ଆଜି ଏହି ଅନଲାଇନ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ସୁବାସ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ ମଙ୍ଗଳବାର। ଆମେ ଯାହା ଆଲୋଚନା କରିବାକୁ ଯାଉଛୁ 98th ଏପିସୋଡ୍, 98ତମ ଅଧ୍ୟାୟ ଲାଇଫ୍ ଡିଭାଇନ୍ର ସେଇ ରିବର୍ଥ ଆଣ୍ଡ ଅଦର୍ ୱାର୍ଲ୍ଡସ୍, କର୍ମ ଦ ସୋଲ୍ ଆଣ୍ଡ ଇମୋର୍ଟାଲିଟି, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, କର୍ମ ଜୀବାତ୍ମା ଏବଂ ଅମରତ୍ୱ ଲାଭ, ତାର ପେଜ୍ ନମ୍ବର 861, 861 ଏବଂ 862। ଗୋଟିଏ ଛୋଟ ପାରାଗ୍ରାଫ ଅଛି, ଆମେ ତାକୁ ପଢ଼ିବାକୁ ଚେଷ୍ଟା କରିବା। କର୍ମବାଦ ଉପରେ ଆମେ ଅନେକ ଜିନିଷ ପଢ଼ିଲେଣି, ଆହୁରି ଆଗକୁ ଯିବା, ବହୁତ ଜିନିଷ ଅଛି କର୍ମବାଦ ଉପରେ ଆଲୋଚନା କରିବା ପାଇଁ, ପଢ଼ିବା ପାଇଁ। ଆମେ କେବଳ ମଧ୍ୟାମଧ୍ୟ ଏକ ଅବସ୍ଥା ଭିତରେ କେବଳ ରହିଛୁ, ଧୀରେ ଧୀରେ ଆମେ ଆଗରୁ ଆଗଉଛନ୍ତି। କର୍ମ, ପୁନର୍ଜନ୍ମ, ପାପ ପୁଣ୍ୟ, ସ୍ୱର୍ଗ ନର୍କ, ଆୱାର୍ଡ ପନିଶମେଣ୍ଟ, ଏମିତି ଅନେକ ଶବ୍ଦ ସହିତ ଆମେ ଧୀରେ ଧୀରେ ପରିଚିତ ହୋଇସାରିଲେଣି। କଥାରେ ଅଛି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏହିଭଳି ଶବ୍ଦ ସହିତ ଆପଣ, ଏହିଭଳି ସ୍ତୋତ୍ର ସହିତ ଆପଣମାନେ ପରିଚିତ। ବର୍ତ୍ତମାନ ଆମେ ଆଲୋଚନା ଆଡ଼କୁ ଯିବା ପୂର୍ବରୁ ପୁରାଣର କିଛି କାହାଣୀର ଅବତାରଣା କରିବା, ସମ୍ୟକ ସଂକ୍ଷିପ୍ତ ଅବଲୋକନ କରିବା, କେମିତି କର୍ମ ହିଁ ଜୀବନର ଏକମାତ୍ର ସଖା ସାକ୍ଷୀ ଏବଂ ଅନ୍ୟ ସବୁକିଛି ପଛରେ ଅଛି। 7-8ଟି ଏକ୍ଜାମ୍ପଲ ଦେଖିବା, ସେ ଏକ୍ଜାମ୍ପଲ ସହିତ ଆପଣମାନେ ଭଲ ଭାବରେ ପରିଚିତ, କିନ୍ତୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ, ବିଷୟ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମେ କେହିଟି କାହାଣୀର ଆମେ ଅବତାରଣା କରିବା। ସୀତାରାମଙ୍କ ଷ୍ଟୋରି ଆପଣମାନେ ଶୁଣିଛନ୍ତି, ଆଉ ଥରେ କହିଦଉଛି, ଏହି କର୍ମବାଦ ଉପରେ ଆମେ ଆଲୋଚନା କଲାବେଳେ ଶ୍ରୀ ଅରବିନ୍ଦ କନକ୍ଲୁଡ୍ କରିବା ପୂର୍ବରୁ ଆମେ ବିଭିନ୍ନ ପ୍ରକାର ପୌରାଣିକ ମତବାଦ, ଧାର୍ମିକ ମତବାଦ, ନୈତିକ ମତବାଦ, କେତେ ଗୁଡ଼ିଏ ସିଦ୍ଧାନ୍ତ, କେତେ ଗୁଡ଼ିଏ ଉପସିଦ୍ଧାନ୍ତ ଆହୁରି ମଧ୍ୟ ଦେଇକରି ଯାଉଛନ୍ତି। ତାରି ଭିତରେ କର୍ମ ହିଁ ହେଉଛି ସବୁକିଛି, ଆଉ ମୁଁ ହେଉଛି ସେ କର୍ମ, ମୁଁ ହେଉଛି ସେ କର୍ମର ସୃଷ୍ଟା, ମୋ ଭାଗ୍ୟର ନିୟନ୍ତା, ଏମିତି ଶବ୍ଦ ସହିତ ଆପଣମାନେ ପରିଚିତ ଅଛନ୍ତି। ଆଜି ମଧ୍ୟ ଆଉ କିଛି ବାଟ ଆମେ ଆଗକୁ ଯିବା, ତା ପୂର୍ବରୁ ଅତୀତର ଅବତାରଣା କରିବା, ଅତୀତର ପୁରାଣର ଅବତାରଣା କରିବା, ଦେବତାମାନଙ୍କର ଅବତରଣ କରିବା, ବିଭିନ୍ନ ପ୍ରକାର ଅବତରଣକୁ ଯାଇକରି ଆମେ ଦେଖିବା ବିଭିନ୍ନ ଯୁଗର। କିଛି ଆପଣ ଜାଣିଥିବା, ପରିଚିତ ଥିବା ଏବଂ ଅମ୍ଗେ ଲିଭେଇଥିବା କିଛି ଉଦାହରଣ ଦେଇସାରିଲା ପରେ ତାପରେ ପୁଣି ଆଲୋଚନା ଭିତରକୁ ଯିବା। ଗୋଟେ ମେସେଜ ଅଛି, ୱାନ୍ ସଫର୍ସ ଆଜ୍ ଏ ରେଜଲ୍ଟ ଅଫ୍ ୱାନ୍ସ ଓନ୍ ଆକ୍ସନ୍ସ, ଭୋଗିବାର କାରଣ ହେଉଛି ନିଜର କର୍ମ। ସୋ ଇନ୍ଷ୍ଟିଡ୍ ଅଫ୍ ବ୍ଲେମିଙ୍ଗ ଅଦର୍ସ, ଅନ୍ୟମାନଙ୍କୁ ଦୋଷ ଦେବା ଅପେକ୍ଷା, ଫର୍ ସଚ୍ ସଫରିଂ, ସେଇ ଯେଉଁ କଷ୍ଟ ପାଉଛ ସେଥିପାଇଁ ଅନ୍ୟମାନଙ୍କୁ ଦୋଷ ଦେବା ଅପେକ୍ଷା, ୱାନ୍ ସୁଡ୍ ପ୍ରେ ଦ ଗଡ୍ ଆଣ୍ଡ ଡିପେଣ୍ଡିଂ ଏଣ୍ଟାୟର୍ଲି ଅନ୍ ହିଜ୍ ଗ୍ରେସ୍, ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ତାଙ୍କ କୃପା ଉପରେ ନିର୍ଭର କରି, ଟ୍ରାଏ ଟୁ ବିୟର୍ ଦେମ୍ ପେସେଣ୍ଟଲି, ଧୈର୍ଯ୍ୟର ସହିତ ତାକୁ ସହିଯିବା, ଏବଂ ୱିଥ୍ ଫର୍ବିୟରେନ୍ସ ଅଣ୍ଡର ଦ ଅଲ୍ ସର୍କମଷ୍ଟାନ୍ସେସ୍, ପରିସ୍ଥିତି ଯାହା ବି ହେଉ ନା କାହିଁକି ତାକୁ ଭୋଗିବାକୁ ହେବ, କାରଣ କର୍ମ ହେଉଛି ଏକମାତ୍ର, କହିଲେ କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଯାହା ହଉ, ଆପଣ ଏକ୍ଜାମ୍ପଲ ଥଳରେ ଆପଣ ବୁଝିବା, ଇଏ ଯେଉଁ ମେସେଜଟି ଦେଲି, ଇଏ ମାଙ୍କର ନୁହେଁ କି ପ୍ରଭୁଙ୍କର ନୁହେଁ, ଇଏ ହେଉଛି ରାମକୃଷ୍ଣ ମିଶନଙ୍କର, ଏ ଯେଉଁ ଦେବୀ ଶାରଦା ଦେବୀ ଥିଲେ ତାଙ୍କରି ମେସେଜ, ସେଥିରୁ ଗୋଟେ କୋଟ୍ କରିକିରି ମୁଁ ଆପଣଙ୍କୁ ଆଣିକି ବୁଝେଇଲି। ତାପରେ ଆମେ କିଛି ଦେଖିବା, ଆପଣ ରାମ ସୀତାଙ୍କ କାହାଣୀ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦୁଇ ଜଣ ଯାକ ଜଙ୍ଗଲକୁ ଯାଇଥିଲେ ରାମଚନ୍ଦ୍ର, ସୀତାଙ୍କର ହେଉଛନ୍ତି ତ୍ରାତା ରକ୍ଷାକର୍ତ୍ତା, ଜଙ୍ଗଲକୁ ଗଲେ।
ଏବଂ ଜଙ୍ଗଲରେ ଯାଇକରି ସୀତାଙ୍କର କିଛି ଜଙ୍ଗଲକୁ ଯିବା ପାଇଁ କିଛି ତାଙ୍କ ପାଇଁ ଆଦେଶ ନଥିଲା, କିନ୍ତୁ ପତ୍ନୀ ଧର୍ମ ନିର୍ବାହ କରିକରି ସେ ସ୍ୱାମୀଙ୍କୁ ଅନୁଗମନ କଲେ ଏବଂ ତାଙ୍କର ସହଯାତ୍ରୀ ହୋଇଗଲେ। ଲକ୍ଷ୍ମଣ ମଧ୍ୟ ଯାଇଥିଲେ, କିନ୍ତୁ କ'ଣ ହେଲା, ଯେତେବେଳେ ରାବଣ ଆସିଲା ସୀତାଙ୍କୁ ଚୋରି କରିବା ପାଇଁ, ସେତେବେଳେ ତ୍ରାହି ମାଙ୍ଗ ଶବ୍ଦ ଯେତେବେଳେ ଶୁଭିଥିଲା, ସେ ଯେଉଁ ସ୍ୱର୍ଣ୍ଣ ମୃଗ ପଛରେ ତାକୁ ଧାଇଁଥିଲେ, ନା ସେତେବେଳେ ସେହି ସ୍ୱାମୀ ରହିକରି କାମ କରିଥିଲା, ସ୍ୱାମୀଙ୍କର ସହାୟତା ମିଳିପାରିଲା, ନା ସେ ଯେଉଁ ଲକ୍ଷ୍ମଣ ଦିଅର ମଧ୍ୟ ତାଙ୍କୁ ରକ୍ଷା କରିପାରିଥିଲେ, କାରଣ ସେଠି କେବଳ କର୍ମ ରହିଥିଲା, ନିଜ କର୍ମକୁ ଆଦରିକରି ସେ ଦେଇଥିଲେ, କିନ୍ତୁ ସ୍ୱାମୀ ତାଙ୍କ ପାଖରେ ନଥିଲେ, କେହି ବି ନଥିଲେ, କର୍ମ ଥିଲା ସେଠି ତାଙ୍କର ସାକ୍ଷୀ। ଯଦି ସେ ତିନି ଗାଁର ଭୂମିକୁ ଯଦି ଲକ୍ଷ୍ମଣଙ୍କର ଟଣା ହେଇଥିବା ତିନି ଗାଁର ଭୂମିକୁ ଯଦି ଟାଣି ଟପି ନଥାନ୍ତେ, ହୁଏତ କାହାଣୀ ଅଲଗା ହେଇଥାନ୍ତା, କିନ୍ତୁ ତାକୁ ଟପିଗଲେ ଏବଂ ଜାଣିଲେ ଯେମିତି ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରି ପୃଥିବୀ ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ, ଗାର ଏପଟରେ ରହିଲେ ତୁମେ ହେବ ପୁଣ୍ୟବାନ, ଗାର ଟପିଗଲା ପରେ ତୁମେ ହେବ ପାପୀ। ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ସୀତା ଯଦି ସେଦିନ ସେ ଗାର ଯଦି ଲକ୍ଷ୍ମଣଙ୍କର ଦ୍ୱାରା ଟଣା ଯାଇଥିବା ଗାର ଟପି ନଥାନ୍ତେ, ତାହେଲେ ଇତିହାସ ହୁଏତ ଅନ୍ୟ କିଛି ହୋଇଥାନ୍ତା, କିନ୍ତୁ ବିଧିର ବିଧାନ ଥିଲା, ତାହା ନିୟତି ତାହା ହେଇଥିଲା, ଏ ବହି ଲେଖା ହେଇସାରିଥିଲା। ଦ୍ୱିତୀୟ ଏକ୍ଜାମ୍ପଲ ନବା ଦ୍ୱାପର ଯୁଗର, ତୃତୀୟା ଯୁଗର ସୀତାଙ୍କ ପରେ, ରାମ ସୀତାଙ୍କ ପରେ ଦ୍ୱାପର ଯୁଗକୁ ଯିବା। ଦ୍ରୌପଦୀଙ୍କର କେତେ ପାଞ୍ଚାଳି, ପାଞ୍ଚଟି ସ୍ୱାମୀ ଧନୁର୍ଦ୍ଧର, କେହି ଅସୁବିଧା କିଛି ଅସୁବିଧା ନଥିଲା, ତାଙ୍କରି ପାଖରେ ମଧ୍ୟ ଗୁରୁ ଦ୍ରୋଣ ଥିଲେ, ପିତାମହ ଭୀଷ୍ମ ଥିଲେ, ସମସ୍ତେ ଥିଲେ, କିନ୍ତୁ ଯେତେବେଳେ ବସ୍ତ୍ରହରଣ ହେଇଥିଲା ସେ ସମୟରେ କ'ଣ ହେଇଥିଲା, ସବୁ ମୁଣ୍ଡକୁ ପତିକି ରହିଥିଲେ, କେହି ତାଙ୍କୁ ରଖିନଥିଲେ, ତାଙ୍କରି କର୍ମ ହିଁ ତାଙ୍କୁ ସହାୟତା କରିଥିଲା, ଭଗବାନଙ୍କୁ ଡାକିଥିଲେ ଏବଂ ଭଗବାନ ଭିତରୁ ବସି ତାଙ୍କୁ କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲେ ହରଣ ନିବାରଣ କରିଥିଲେ, ତେଣୁ ସେଠି ମଧ୍ୟ କର୍ମ ଥିଲା, ସେଠି ଏମାନେ କେହି ସହାୟତା କରିପାରିନଥିଲେ। ତୃତୀୟ ଏକ୍ଜାମ୍ପଲ ଥିଲା ସେଇ ତୃତୀୟ ଯୁଗକୁ ଯିବା, ଦଶରଥ ଚାରି ପୁତ୍ର, ନିଜେ ରାମଚନ୍ଦ୍ର ତାଙ୍କର ପୁତ୍ର, ଯେ କି ହେଉଛନ୍ତି ତ୍ରିପୁରାରୀ, ନିଜେ ହେଉଛନ୍ତି ଅବତାର, କିନ୍ତୁ ଯେତେବେଳେ ମରୁଛନ୍ତି ସେତେବେଳେ କ'ଣ ହେଉଛି, କର୍ମ ସେଇ ଯେଉଁ ଅନ୍ଧ ଅଶ୍ୱିନୀ କୁମାରଙ୍କୁ ମାରିଥିବା ଏବଂ ଅନ୍ଧ ବାପା ମାଆଙ୍କର ସେଇ ଯେଉଁ ଅଭିଶାପରୁ ଦେଖିଲେ ମଲାବେଳକୁ କ'ଣ ହେଉଥିବ, ନା ମୁଁ ଯେମିତି ମୋ ପୁଅର ମୁହଁ ନ ଦେଖିକିରି ଚାଲିଯାଉଛି, ତୁ ମଧ୍ୟ ସବୁଯାକ ଥାଇକିରି ମଧ୍ୟ ତୋ ପୁଅର ମୁହଁ ନ ଦେଖିକିରି ଚାଲିଯିବୁ, ତାଙ୍କୁ ଫେରିବାକୁ ପଡ଼ିଲା, ଦଶରଥଙ୍କ କଥା ଜାଣିଛନ୍ତି, ସେଇଠି ମଧ୍ୟ ରାବଣଙ୍କ କଥା ଜାଣିଥିଲେ, ତାଙ୍କଠାରୁ ଶକ୍ତିଶାଳୀ ଆଉ କ'ଣ ଦୁନିଆରେ କେହି ଥିଲେ, ସବୁଯାଙ୍କର ମାଲିକ ତାଙ୍କ ନାଁ ଶୁଣିଲେ ଦେବପୁରରେ ମଧ୍ୟ ତ୍ରାହି ତ୍ରାହି ମଚୁଥିଲା, ସବୁଯାଙ୍କ ଆପଣ ଜାଣିଛନ୍ତି, କିନ୍ତୁ ଯେତେବେଳେ ଲଙ୍କା ଯେତେବେଳେ ଜଳିଗଲା ସେତେବେଳେ ସେ କ'ଣ କରୁଥିଲେ, କିଏ ଥିଲା, ଲଙ୍କା ଜଳେଇ ଦେଇକି ହନୁମାନ ଚାଲିଗଲେ, ଆମେ ସିନା ଏବେ ସବୁ ଜାଣୁଛନ୍ତି ସେ ହନୁମାନ ହେଉଛନ୍ତି ଅବତାର, ଇଏ ଯାହା ହଉ ଶିବଙ୍କ ଅବତାର ଆମେ ସବୁ ଜାଣିଛନ୍ତି, କିନ୍ତୁ ସେତେବେଳେ କ'ଣ ଥିଲେ, ସାମାନ୍ୟ ମାଙ୍କଡ଼ଟିଏ ହେଇକିରି ଯାଇଥିଲେ, ଲଙ୍କାକୁ ପୋଡ଼ିଦେଲେ, କ'ଣ କରୁଥିଲେ, ତାଙ୍କର ଶକ୍ତି କୁଆଡ଼େ ଥିଲା, କିଛି ରକ୍ଷା କରିପାରିଲେ ନାହିଁ, ତାଙ୍କର ମଧ୍ୟ କର୍ମ କେବଳ ସୁରାଗଟିଏ ଦେଇ ଗଲେ, କେବଳ ଗୋଟେ ଗ୍ଲିମ୍ସ ଦେଖେଇ ଦେଇକିରି ଗଲେ, ଏଇଭଳିଆ ଆଜି ଲଙ୍କା ପୋଡ଼ି ଦେଇଗଲୁ, ତାପରେ ଦେଖିବୁ ସବୁଯାକ ପୋଡ଼ି ଦିଆଯିବ କେମିତି, ଅହଂକାରର ସେଇ ବିରାଟ ସାମ୍ରାଜ୍ୟ, ବିରାଟ ପ୍ରାଚୁର୍ଯ୍ୟ ଭୟ ସାମ୍ରାଜ୍ୟ କେମିତି ଧ୍ୱଂସ ହୋଇଯିବ, କର୍ମର ଫଳ। ତାପରେ ପୁଣି ଦ୍ୱାପର ଯୁଗକୁ ଆସିବା, ଶ୍ରୀକୃଷ୍ଣ ନିଜେ ହେଉଛନ୍ତି ସୁଦର୍ଶନଧାରୀ, ଆପଣମାନେ ଜାଣିଛନ୍ତି ସୁଦର୍ଶନ ଚକ୍ର ଯାହା କରୁଛନ୍ତି ସବୁଯାକ ଧ୍ୱଂସ କରିଦେଇପାରୁଥିଲା, ଆପଣ ଜାଣିଛନ୍ତି, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲା ଯେତେବେଳେ ସରାଘାତ ହେଇକିରି ପଡ଼ିଲେ, ଜରାସବରର ସରାଘାତ ହେଇକିରି ପଡ଼ିଲା, ହୁଏତ ନିୟତି ଥିଲା, ହୁଏତ ତାଙ୍କର ତାଙ୍କର ଯିବାର ସେ ଚିନ୍ତା କରିସାରିଥିଲେ, ସ୍ଥିର କରିସାରିଥିଲେ ସେ ଫେରିଯିବା ପାଇଁ, କିନ୍ତୁ ଯେତେବେଳେ ଜରାସଗରର ସରାଘାତ ହେଇଥିଲା ସେତେବେଳେ କ'ଣ କରୁଥିଲା, କେମିତି କ'ଣ ଥିଲା, ସେ ମଧ୍ୟ କର୍ମର ଫଳ, ତାକୁ ମଧ୍ୟ ଦେଇଥିଲେ, ତାକୁ ଗ୍ରହଣ କରିଥିଲେ, ତାକୁ ନେଇକିରି ଯାଇଥିଲେ। ତାପରେ ଆଉ ଟିକେ ଆଗକୁ ଯିବା, ଅଭିମନ୍ୟୁ ରାଜକୁମାର, କ୍ଷୁଦ୍ର ବାଳକଟିଏ, ଚକ୍ରବ୍ୟୁହକୁ ପଶିବା ଜାଣିଥିଲେ କିନ୍ତୁ ଚକ୍ରବ୍ୟୁହକୁ ବାହାରିବାକୁ ବେଳେ ଜାଣିନଥିଲେ, ଚକ୍ରବ୍ୟୁହ କାରଣ ମାଆକୁ ଯେତେବେଳେ ବାପା କାହାଣୀ କହୁଥିଲେ, ଚକ୍ରବ୍ୟୁହକୁ ପଶିବାର କାହାଣୀ ଶୁଣୁଥିଲେ, କିନ୍ତୁ ବାହାରିବା ବେଳକୁ ମାଆ କ'ଣ କରିଥିଲେ, ଶୋଇପଡ଼ିଥିଲେ, କ୍ଳାନ୍ତ ହେଇକି ଶୋଇପଡ଼ିଥିଲେ, ଏ ଥିଲା ନିୟତିର ନିର୍ଦ୍ଦେଶ, ଏଇ ଥିଲା ଭଗବାନଙ୍କର ଇଚ୍ଛା, ତେଣୁ ସେ କ'ଣ କରିଥିଲେ, ପଶିବା କଥା ଜାଣିଥିଲେ, ବାହାରିବା କଥା ଜାଣିନଥିଲେ, ତେଣୁ ଯେତେବେଳେ ଚକ୍ରବ୍ୟୁହ ରଚନା କରିଥିଲେ ସେଦିନ ମା ବାପା ବି ନଥିଲେ କି ମାମୁଁ ମଧ୍ୟ ନଥିଲେ, ସେମାନେ ଚାଲିଗଲା ପରେ ଚାରି ଚାରି ଜଣ ଯୋଉ ବିଶ୍ୱବିଖ୍ୟାତ ବିଶ୍ୱ ବିଜୟୀ ସବୁ ଯୋଉ ଦାଦା କକା ବଡ଼ବାପା ମାନେ ସବୁ ଥିଲେ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ,
କେହି ବି ତାଙ୍କୁ ରକ୍ଷା କରିପାରିଲେ ନାହିଁ, କାରଣ ସେଠି ମଧ୍ୟ କର୍ମ ତାରି ଭିତରକୁ ପ୍ରବେଶ କରିଗଲେ କିନ୍ତୁ ବାହାରି ପାରିଲେ ନାହିଁ। ହୁଏତ ଏକଥା ହେଇପାରିଲା ଯେତିକି ସମୟ ଭିତରେ ଏତେ କମ୍ ବୟସ ଭିତରେ ସେ କ'ଣ କରେ ଯୋଗ ଜନ୍ମ ହେଇଗଲେ। ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି, କିନ୍ତୁ ବାସ୍ତବତା ହେଉଛି କ'ଣ, କେହି ବି ରକ୍ଷା କରିନଥିଲେ, ସେ ଏକୁଟିଆ ଥିଲେ। ତେଣୁ ଏଇସବୁ କାହାଣୀ ଆମେ ଯେଉଁ ସୀତାରାମ, ଦ୍ରୌପଦୀ, ପଞ୍ଚ ପାଣ୍ଡବ, ବସ୍ତ୍ରହରଣ, ଦଶରଥ ଏବଂ ଚାଲିଗଲା ବେଳକୁ ଅଶ୍ୱିନୀ କୁମାର ଏବଂ ସେ ଅନ୍ଧ ବାପା ମାଙ୍କର ଯେଉଁ ଅଭିଶାପ, ରାବଣ ଏବଂ ହନୁମାନଙ୍କର ଲଙ୍କା ପୋଡ଼ା, ଶ୍ରୀକୃଷ୍ଣ ଏବଂ ଜରାସବରର ଯେଉଁ ସରାଘାତ, ଭୀଷ୍ମ ଯେତେବେଳେ ପଡ଼ିଛନ୍ତି, ପିତାମହ ଭୀଷ୍ମ ମଧ୍ୟ ଯେତେବେଳେ ପଡ଼ିଛନ୍ତି ସରଶଯ୍ୟାରେ, କିଏ ଆସି ତାଙ୍କ କଷ୍ଟର ଭାଗଦାରୀ ହେଉଥିଲା। କାଲି ମଧ୍ୟ ସେ କାହାଣୀ ଆପଣଙ୍କୁ କହୁଥିଲି, 101 ଜନ୍ମର ପୂର୍ବର ଯେଉଁ ସାମାନ୍ୟ ଟିକେ ଭୁଲଟିକୁ ସାପଟାକୁ ଫୋପାଡ଼ି ଦେଇଥିଲେ, ଯିଏ ତାଙ୍କ ରଥଚକ୍ର ତଳେ ଆସି ପଡ଼ିଥିଲା, ତେଣୁ ତାକୁ ଫୋପାଡ଼ି ଦେଲେ ସେ ଯାଇକରି ପଡ଼ିଥିଲା କୋଉଠି, ତାଙ୍କ ନିର୍ଦ୍ଦେଶରେ ଫୋପାଡ଼ି ଦିଆଯାଇଥିଲା, ସେ ଯାଇକରି କଣ୍ଟା ବିଛଣା ଉପରେ ପଡ଼ିଥିଲେ ଏବଂ 100 ବର୍ଷ ସେ ଛଟପଟ ହେଇକରି ମରିଥିଲା। ଇଏ ସେତେବେଳେ ଏତେ ତେଜଦୀପ୍ତ ଥିଲେ, ଏତେ ମହିଆନ ଥିଲେ, ଏତେ ଗରିଆନ ଥିଲେ, ଏତେ ଶକ୍ତିଶାଳୀ ଥିଲେ, ସେ ନ ଦେଖିକିରି ପଳେଇଗଲେ। କିନ୍ତୁ ଶେଷରେ କ'ଣ ହେଲା, 100 ଜନ୍ମ ଭିତରେ ତାଙ୍କର କୌଣସି କର୍ମ ଫଳରେ ତ୍ରୁଟି ନଥିଲା, ତାଙ୍କର ଯେଉଁ ତେଜଦୀପ୍ତତା ଥିଲା ତାକୁ ଛୁଇଁ ପାରିଲା ନାହିଁ। 101 ଜନ୍ମରେ ସାମାନ୍ୟ ଟିକେ ଭୁଲ କରିଥିଲେ, ଯେତେବେଳେ ବସ୍ତ୍ର ହରଣ ସମୟରେ ସେ ରହିଥିଲେ, ଶକ୍ତି ସାମର୍ଥ୍ୟ ଥାଇ ବି ସେ ମୁଣ୍ଡ ପୋତିତ ରହିଥିଲେ, ସେଇ ପାପ ପାଇଁ 101 ଜନ୍ମ ପୂର୍ବର ଯୋଉଟା ଘାଣ୍ଟି ଥିଲା, ଯୋଉଟା ରହିଥିଲା, ସେ ଆସି 101ତମ ଜନ୍ମରେ ତାକୁ ଆଉ ସହିବାକୁ ପଡ଼ିଲା। କଷ୍ଟରେ ସହି ପଡ଼ିଥିଲେ, ସରଶଯ୍ୟାରେ ସହିଥିଲେ, ପୀଡ଼ାର ଭାଗଦାରୀ ହେଇଥିଲେ, କିନ୍ତୁ କିଏ ସେ ପୀଡ଼ାର ଭାଗଦାରୀ ହେଇଥିଲା? ପୀଡ଼ା ଯେତେବେଳେ କଷ୍ଟ ପାଉଥିଲେ, କିଏ ଯାଇ ତାକୁ ଗ୍ରହଣ କରୁଥିଲା, ସେ ପୀଡ଼ାରୁ କିଏ ଭାଗ ନଉଥିଲା? ସେଇଭଳି ଅଭିମନ୍ୟୁ ଆଉ ଚକ୍ରବ୍ୟୁଧ, ଏହିସବୁ କାହାଣୀ ଶୁଣିସାରିଲା ପରେ ଆମେ ଅନୁଭବ କରିବା ପ୍ରକୃତରେ ସତ୍ୟ ଆଜିଠାରୁ ଜାଣିବା ନିହାତି ଦରକାର। କର୍ମଫଳ ଯେଉଁ ଆପଣମାନେ ଜାଣିଛନ୍ତି, ଆପଣମାନେ ଆପଣ ନିଜେ ନିଜର କର୍ମର ହେଉଛନ୍ତି ସ୍ରଷ୍ଟା, ନିଜେ ନିଜର ଯେଉଁ ଭାଗ୍ୟ ଅଛି ନିୟତିର, ସେ ହେଉଛନ୍ତି ସ୍ରଷ୍ଟା। ଚାହିଁଲେ ବଦଳେଇ ପାରିବେ, ଚାହିଁଲେ ବଦଳି ଯାଇପାରିବେ। ତେଣୁ ଏଇ କଥା ଜାଣିସାରିଲା ପରେ ସଂସାରରେ ନିଜର ବୋଲିକିରି କେହି ନୁହେଁ, ଏସବୁ ଜିନିଷ ବୁଝିସାରିଲା ପରେ କେବଳ ଗୋଟିଏ ଜିନିଷ ଦେଖିବା, କର୍ମ ଆମକୁ ବଦଳଉଛି, କର୍ମ ଆମ ପାଇଁ ପୁନର୍ଜନ୍ମ ଆଣୁଛି, କର୍ମ ଆମ ପାଇଁ ସ୍ୱର୍ଗ ଆଣୁଛି ବା ନର୍କ ଆଣୁଛି, କର୍ମ ଆମ ପାଇଁ ପୁରସ୍କାର ଆଣୁଛି କି ତିରସ୍କାର ଆଣୁଛି। ତେଣୁ କର୍ମ ହିଁ ହେଉଛି ଆମ ପାଇଁ ନିଜର, ଅନ୍ୟ କିଛିକୁ ଆପଣ ନିଜର କରିପାରିବେ ନାହିଁ। ଏବଂ ସେଇ କର୍ମ ଉପରେ ବିଶ୍ୱାସ କରିବା, ସେଇ କର୍ମବାଦ ଉପରକୁ ଆମେ ଯେଉଁ ପଢ଼ୁଛନ୍ତି ତାକୁ ନେଇ ଆମେ ଆଗେଇବା। ପାଠ ଭିତରକୁ ଯିବା, ଏହି ପ୍ରଥମ ସିଦ୍ଧାନ୍ତ ଆମେ ଯାହା କାଲି ଆମେ ପଢି ପଢିକି ଆସିଥିଲୁ, ଅବିଚ୍ଛିନ୍ନତା, କର୍ମବାଦ, ଅତୀତ ବର୍ତ୍ତମାନ ଭବିଷ୍ୟତ, ଏବଂ ସେହି ସମୟ ଭିତରେ ଆମେ ଯେମିତି ଗତି କରୁଛୁ, ନିଜେ ହିଁ ନିଜର ସୃଷ୍ଟିକର୍ତ୍ତା, ନିଜ ଭାଗ୍ୟର ସ୍ରଷ୍ଟା, ତେଣୁ ଏହିସବୁ ଜିନିଷକୁ ଆମେ ଶୁଣିଲା ପରେ ପ୍ରଥମ ସିଦ୍ଧାନ୍ତର ଅନୁସନ୍ଧାନ ସିଦ୍ଧାନ୍ତ ରୂପେ ଆମେ 2ଟି କଥା ଏଥିରେ ଉଠୁଛି। ପ୍ରଥମ ସିଦ୍ଧାନ୍ତ ଯାହାକୁ ଆମେ ନେଉଛୁ ତାର 2ଟା ଅନୁସିଦ୍ଧାନ୍ତ 2ଟି କଥା ଅନୁସିଦ୍ଧାନ୍ତ ରୂପେ ଆସୁଛି। ଏଗୁଡ଼ିକର ଯୁକ୍ତି ଯେ ସେତେ ଦୂର ସାଧାରଣ ସମ୍ମତ ଏବଂ ପ୍ରମାଣିକ ନ ହୋଇଥିବାରୁ ସେଥିରେ ସଂଶୟର ଅବକାଶ ମଧ୍ୟ ରହୁଛି। ଯେଉଁ 2ଟା ଉପକଥା ରହୁଛି ତା ଦେହରେ କିଛିଟା ସନ୍ଦେହ ହେଉଛି, କାରଣ ସମସ୍ତେ ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ତେଣୁ କହୁଛି 2ଟା ସନ୍ଦେହ ରହୁଛି, କାରଣ ସେଗୁଡ଼ିକ ଆଂଶିକ ସତ୍ୟ ହୋଇଥିଲେ ମଧ୍ୟ ସେଗୁଡ଼ିକୁ ଅତିରଞ୍ଜିତ କରି ଉପସ୍ଥାପିତ କରାଯାଇଛି, ଯାହାଫଳରେ ଏକ ଭୁଲ ସମ୍ବନ୍ଧ ସୃଷ୍ଟି ହେଉଛି, କାରଣ ସେଗୁଡ଼ିକ କର୍ମବାଦର ସମୁଦାୟ ନିହିତାର୍ଥ ବୋଲି କୁହାଯାଉଛି। ସାମାନ୍ୟ ଟିକେ ତ୍ରୁଟି ରହିଛି, କର୍ମବାଦର ତାକୁ ସବୁଯାକ କହୁଛି, କିନ୍ତୁ ସେଟା ହେଉଛି ଆଂଶିକ ସତ୍ୟ, ତେଣୁ ସେଟା ତାର ମଧ୍ୟ ଭୁଲ ରହୁଛି। ପ୍ରଥମରୁ ଆପଣଙ୍କୁ କହିଛି, ଆମେ ଯାହା ଆଲୋଚନା କରୁଛନ୍ତି କେବଳ ଗୋଟିଏ ଗୋଟିଏ ପାରାଗ୍ରାଫ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ନିର୍ଯାସ ନୁହେଁ। ପାରାଗ୍ରାଫରେ ଯାହା ଅଛି ଆମେ ତାକୁ କହୁଛୁ। ଶ୍ରୀ ଅରବିନ୍ଦ ଗୋଟିଏ ଗୋଟିଏ ପାରାଗ୍ରାଫ ଲେଖି ଲେଖିକି ବିଭିନ୍ନ ମତବାଦ, ବିଭିନ୍ନ ସିଦ୍ଧାନ୍ତକୁ ଲେଖୁଛନ୍ତି, ଲାଷ୍ଟକୁ ଯାଇକି କନକ୍ଲୁଡ୍ କରିବେ ଅନେକ ସମୟ ଲାଗିବ। ତେଣୁ ତାରି ଭିତରେ ଯାହା ଅଛି କେବଳ ଆମେ ସେହି ପାରାଗ୍ରାଫକୁ, ସେହି ପେଜ୍ଟିକୁ କେବଳ ଆମେ ଅନୁଶୀଳନ କରୁଛନ୍ତି, ତାକୁ କହୁଛନ୍ତି ଏହି ଆଂଶିକ ସତ୍ୟ, ସେହି କର୍ମବାଦରେ ସମୁଦାୟ ନିହିତାର୍ଥ ବୋଲି କୁହାଯାଉଛି। ତାପରେ କହୁଛନ୍ତି ଯେଉଁ 2ଟି ଅନୁସିଦ୍ଧାନ୍ତ କଥା କହୁଛନ୍ତି, ପ୍ରଥମ ଅନୁସିଦ୍ଧାନ୍ତଟି ହେଉଛି ଶକ୍ତି ଗୁଡ଼ିକ ଯେଉଁ ପ୍ରକୃତିର ହୋଇଥିବ, ଯେଉଁ ଶକ୍ତି କଥା କହିଥିଲେ ସେ ବଦଳେଇ ଦେଇପାରିବ, ଯେଉଁ ଶକ୍ତି ଗୁଡ଼ାକ ଯେଉଁ ପ୍ରକୃତିର ହୋଇଥିବ ସେଥିରୁ ଜାତ ହେଉଥିବା ପରିଣାମ ରେଜଲ୍ଟ ଗୁଡ଼ାକ ମଧ୍ୟ ଠିକ୍ ସେହି ପ୍ରକୃତିର ହେବାକୁ ପଡ଼ିବ। ତେଣୁ ଯଦି ଶକ୍ତି ଯେଉଁ ପ୍ରକୃତିର, ସେ ଯେଉଁ ତାର ଯେଉଁ ରେଜଲ୍ଟ ଗୁଡ଼ାକ ଆସୁଛି ସେଇ ମଧ୍ୟ ପ୍ରକୃତିର ହେବାକୁ ପଡ଼ିବ, ଭଲରୁ କେବଳ ଭଲ ପରିଣାମ ହେବ ଏବଂ ମନ୍ଦରୁ ମନ୍ଦ ଫଳ ହିଁ ଉପୁଜିବ। ଇଏ ହେଉଛି ପ୍ରଥମ ଅନୁସିଦ୍ଧାନ୍ତ, ଶକ୍ତି ଯାହା ଫଳ ମଧ୍ୟ ଫଳିବ ସେହି ଅନୁପାତରେ, ତେଣୁ ଭଲରୁ ଭଲ ଫଳିବ, ମନ୍ଦରୁ ମନ୍ଦ ଫଳିବ।
द्वितीय अनुसंधान सिद्धांत न्यायर विधान को ही कर्मर सर्वनिर्धारक विधान बोली घोषणा करिथाय। द्वितीयटा प्रथमटा होची भलरु भल खराबरु खराब यह कहते द्वितीय अनुसिद्धांतटी न्यायर विधान को ही कर्मर सर्वनिर्धारक विधान बोली घोषणा करा जाय थाए। अतएव से जो कहना मानने न्याय पर विचार शुभ कर्मर शुभ अशुभ कर्मर अशुभ जो कहते अतएव शुभ कर्मर फलस्वरूप सुख एवं सौभाग्य अशुभ कर्मर फल स्वरूप दुख दैन्य एवं दुर्गति अनिवार्य होइताए। तेणु दुईटा जिनस आम दुईटा अनुसंधानत आसिक पहुंचे प्रथम हूँ कौन भलरु भल खराब रु खराब तापर द्वितीय कहे कौन न्यायर बद विधान ही कर्मर निर्धारक विधान बोलिक कहते शुभ फल रूपे आम कौन करुचु ना सुख सौभाग्य बोलू प्राइज पाचु अशुभ कर्म पर दुख दैन्य दुर्गति अनिवार्य होता है तेणु आम एटा हूँ पनीशमेंट। यही विश्व एक न्यायमूल विश्वविधान ही सबुरे नियामक हो रही सबु न्यायमूल विश्वविधान रही जीवन भूमि उपरे प्रकृतिर तात्कालिक दृश्यमान जावतीय क्रियाकलाप को कौनसी उपाय से थी देखुची कौन कौन ना से उपरे थी देखुची कर्म किए कर चारोटी अंध हाथी को देखिक हाथी चित्रण करा भि ये जमी गोड़ को देखिए कौच एटा हूँ गोटे ये हूँ गोटे स्तंभ जी कान में हाथ मारूँ कौच गोटे कुला जी दात हाथ मारूँ सी कौच एटा हूँ गोटे खड़ग जी लांज हाथ मारूँ सी कौच कौन एटा हूँ गोटे साप किंतु उपरे जी थे अच्छी सी कौच कौन ना एगुड़ा हूँ अंध आंशिक सत्य को देखिक पूर्ण सत्य बोली भावुं तेणु सी उपर दसटा कौन कर देखीद प्रकृत में हाथी हूँ कौन ना हाथी कौन सी जानूँ ता भर को बास्तवता अवलम्बन करुच हृदयंगम करती बेले कहते केत कहते सी उपरे लोकटा जदि अंध होइथाय उपसिद्धांत जो उपरे लोकटा जदि अंध थे पारे ताहले आमे बर देखीचु कि देखुचु सी ताक भी देखिपर ना कि बास्तव सत्य हूँ कौन जो मैंने उपरकू चली जा सारे हूँ कौन तखे ये सब जिनस जो माया जो इल्यूजन र प्रश्न ही ना कारण से स्तर पर स्तर उपरको उठी जाऊँ जावतीय क्रियाकलाप को जेकोसी उपाय से ही उपरे थी जी देखुची नियंत्रण करुच्ची देखुची और कंट्रोल करुच्ची मात्र आमे जो आखिरे जीवन वास्तव सत्य गुड़ी देखुचु से ही आखि को आदौ दृश्य होना आमे जहाँ देखुचु से हूँ पार्शियालिटी ऑब्स्क्योर किसी ना उपर जी देखुची सी देखुची और कंट्रोल करुची दिस इज द डिफरेंस तथापि प्रकृतिर अदृश्य क्रिया गुड़िकर समग्रता मध्य अवश्य वर्तमान रही संदेह करिवार किछि ना आम आखि कितना देखा जाऊनी किंतु समग्रता मध्य उपर जी अंध को देखु हाथी की जमी देखुची ता भितर समग्रता अच्छी तेणु समग्रता रही समग्रता आम दृष्टिटा बहुत पार्शियल अंध देखला भाई रही तेणु आम संपूर्ण भाव देखिपुना यही सूक्ष्म और अदृश्य प्राय ये जो छोट सटल आउटा अदृश्य जो इनविजिबल देखते अथच दृढ़ एवं दुच्छेद गोपन सूत्र प्रकृति निश्चय आपणार जीव समूह सहित तहार जावतीय संबंधर अभिन्यस्त टिकिनिक सब कु एकाठी गुंथी धरी तेणु ये जो सूक्ष्म और अदृश्य प्राय आउ कौन अथच से सूक्ष्म अदृश्य हेले दृढ़ एवं दुच्छेद छेद करहब ना मानते कौन हो दृढ़ रही सी कौन कर सूत्रटी प्रकृति निश्चय आपणार जीव समूह सहित तहार जावतीय संबंध नेचर कौन कर सचराचर जो जीव अच्छा तार निजर जो अच्छी जो गोपन संबंध शूद्र अच्छी कौन कर संबंध को कौन कर टिकिनिकी कर गुंथिक रही कई कड़े ना सबूक संपर्क सी कौन करी कर सहित संपर्कित हो रही खाली क्रिया गुड़िकर अर्थात केवल शुभ व अशुभ कर्म जे कहीं एक परिणाम रही प्रश्न करा जाए केवल कहते कौन जी क्वेश्चनटा आसब कौन केवल शुभ व अशुभ कर्म शुभपाई भल अशुभपाई खराब कष्ट दंड कहीं परिणाम रही प्रश्न कराए तेब तहार उत्तर में कहजे शुभ व अशुभ भावना अनुभूति तथा कर्म सब कथार आपणार परिणाम रही दुईटा जाक जदि यही क्वेश्चन पड़े खाली शुभ अशुभ कथ कहते कहीं कहते शुभ व अशुभ भावना भावना अनुभूति और कर्म सब गुड़ाकर गोटे कौन हो ना परिणति परिणाम रही तार कौन कहे कनसिक्वेन्स अच्छी मात्र
କର୍ମ ହିଁ ଆମ ଜୀବନର ବୃହତ୍ତର ଭାବକୁ ଅଧିକାର କରିଛି। ଯେଉଁ କର୍ମ କଥା ଆମେ କହୁଛନ୍ତି, ଶୁଭ ଅଶୁଭ ଠିକ୍ ଅଛି, ତାକୁ ସେ ହେଉଛି ଅଶୁଭ ଭାବନା, ଅନୁଭୂତି, କର୍ମ, ଏ ସବୁ କଥାର ଆପଣଙ୍କର ପରିଣାମ, ରେଜଲ୍ଟ, କନ୍ସିକ୍ୱେନ୍ସ ଅଛି। ମାତ୍ର ଫାଇନାଲ୍ ଜିନିଷ ହେଉଛି କ'ଣ, କର୍ମ ହିଁ ଆମ ଜୀବନର ବୃହତ୍ତର ଭାଗକୁ ଅନୁରୂପ କ'ଣ କରିଛି, ଅଧିକାର କରି ରହିଛି, ଏବଂ ମନୁଷ୍ୟର ସତ୍ତାଗତ ମୂଲ୍ୟର ଅବଧାରକ ଏବଂ ରୂପାୟିତ ସାମର୍ଥ୍ୟ ରୂପେ ଅଭିବ୍ୟକ୍ତ ହେଉଛି। ପୁଣି ମଣିଷର ଭାବନା ଏବଂ ଅନୁଭୂତି ଗୁଡ଼ିକ ଲାଗି ସେ ନିଜେ ଆଦୌ ଦାୟୀ ନୁହେଁ, କାରଣ ସେସବୁ ଇଚ୍ଛାର ନିୟନ୍ତ୍ରଣ ବାହାରେ ହିଁ ଅନେକ ସମୟରେ ସଂଗଠିତ ହୁଅନ୍ତି। ଅନେକ ସମୟରେ କ'ଣ ହେଉଛି, ସେ ଇଚ୍ଛା କରୁନଥିଲେ ମଧ୍ୟ ହୋଇଯାଉଛି। ତେଣୁ କ'ଣ କହୁଛନ୍ତି, ଯାହା ଆମେ ପଢ଼ିଲେ ତାକୁ ଆଉ ଥରେ ଆମେ ପଢ଼ିବା, ମନୁଷ୍ୟର ସତ୍ତାଗତ ମୂଲ୍ୟର ଅବଧାରକ ବା ରୂପାୟିତ ସାମର୍ଥ୍ୟ ରୂପେ ଅଭିବ୍ୟକ୍ତ ହେଉଛି କିଏ, ସେ ନା କର୍ମ। ପୁଣି ମଣିଷର ଭାବନା ଏବଂ ଅନୁଭୂତି ଲାଗି ସେହି ସିଏ ନିଜେ ହିଁ ଦାୟୀ ନୁହଁ, କାରଣ ସେଗୁଡ଼ିକ ତାର ଇଚ୍ଛାର ନିୟନ୍ତ୍ରଣ ବାହାରେ ସଂଗଠିତ ହୁଅନ୍ତି। ମାତ୍ର ମଣିଷ ଯାହା କରୁଛି ସିଏ ସେଥିଲାଗି ଦାୟୀ, ଯେମିତି କରିବେ ସେମିତି, ସାଦି ଉଷୁ ଶୋଇ ଉରାଇ। କାଲି ଯେଉଁ ଆପଣଙ୍କୁ ଯେମିତି କହୁଥିଲେ, ଧାନ ବୁଣିବେ ଗହମ ବୁଣିବେ, କାଟିଲା ବେଳକୁ ଧାନ ଗହମ ବାହାରିବ, ଯଦି ବାଳୁଙ୍ଗା ବୁଣିଥିବେ ତା ଭିତରୁ ଦେଖିବେ ଯାହା ହେବ, ଆପଣ ଯାଇକି ଜାଣିଛନ୍ତି ବର୍ଷ ସାରା ବସିକରି କାନ୍ଦିବା କଥା, ନିଜେ ହିଁ ଦାୟୀ। ଏବଂ ସେଥିପାଇଁ ଅବଶ୍ୟ ଦାୟୀ କରାଯିବା ଉଚିତ, ନ୍ୟାଚୁରାଲି ମୋ କର୍ମ ମୁଁ କରୁଛି, ମୋ ଫଳ କିଏ ନବ, ଏ ହାତର ପାପ ସେ ହାତକୁ କିମି ନବ। ଅନେକ ଏକ୍ସାମ୍ପଲ ଆପଣଙ୍କୁ ମଧ୍ୟ ଦିଆ ସରିଲାଣି, କାରଣ ଅନେକ ସମୟରେ ମଧ୍ୟ ଏ ଜନ୍ମରେ ଭୋଗୁଛନ୍ତି, ଅନେକ ସମୟରେ ଆଗକୁ ଯାଉଛି। ଆମେ ମଧ୍ୟ ପଢ଼ିଛୁ ଅନେକ ସମୟରେ ମୁଁ ପାପ କରୁଛି, ସେଥିପାଇଁ ମୋର ପରିବାର ଇଆଡ଼ୁ ସେଆଡ଼ୁ ସମସ୍ତେ ଭୋଗୁଛନ୍ତି। ତେଣୁ କହୁଛନ୍ତି ସେଥିପାଇଁ କ'ଣ କରୁଛନ୍ତି, ନିଜେ ହିଁ ଦାୟୀ ଏବଂ ଅବଶ୍ୟ ଦାୟୀ କରାଯିବା ଉଚିତ, କାରଣ ତାହାର କର୍ମ ତା ଆପଣା ଇଚ୍ଛାର ଅଧୀନ ହୋଇ ରହିଛି। କେମିତି କର୍ମ କରୁଛି, ନା ତାର ଆପଣ ଇଚ୍ଛାର ଅଧୀନ ହୋଇକରି ରହୁଛି, ତେଣୁ ଇଚ୍ଛା ଯୁଆଡ଼େ ଯାଉଛି କର୍ମ ସିଆଡ଼େ କରୁଛି। ଯଦି ଭଲ ଇଚ୍ଛା କରିବେ ଭଲ କାମ କରିବେ, ଯଦି ଖରାପ ଇଚ୍ଛା କରିବେ ଯଦି ସେଇଭଳିଆ ଖରାପ କାମ କରିବେ। ମନେ କରନ୍ତୁ ଆପଣଙ୍କୁ ଗୋଟେ ଦିଆହେବ ମାଟି ପିଞ୍ଜୁଳାଟାଏ ଦିଆଯିବ, ତାକୁ ଆପଣ ଚାହିଁଲେ ଟେକା ପକେଇକି କାହା ମୁଣ୍ଡକୁ ଫଟେଇ ଦେଇପାରିବେ, ନହେଲେ ସେଇଆକୁ ଗୋଟେ ରୋଷେଇ ପାତ୍ର କରିଦେଇପାରିବେ, ନହେଲେ ତାକୁ ଦେବତା କରିକି କଣ୍ଢେଇ କରିକି ଠିଆ କରିଦେଇ ପାରିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଆପଣଙ୍କର ଇଚ୍ଛା ଉପରେ, ଇଚ୍ଛାର ଅଧୀନ। ଶେଷ ଲାଇନ୍ କହୁଛନ୍ତି, ତେଣୁ ତାର କର୍ମମାନ ହିଁ ତାର ଭାଗ୍ୟକୁ ଗଢ଼ୁଛନ୍ତି, ଯେଉଁ କର୍ମ ଗୁଡ଼ାକ ଅଛି ସେ ତା ଭାଗ୍ୟକୁ ଗଢ଼ୁଛି। ଇଏ ଯେଉଁ କର୍ମ କଲି, କର୍ମ ହେଉଛି ଇଚ୍ଛାର ଅଧୀନରେ କର୍ମ କରୁଛି, ଯେଉଁ କର୍ମ କରୁଛି ସେ ମୋ ଭାଗ୍ୟକୁ ଗଢ଼ୁଛି। ଭଲ କାମ କଲେ ଭାଗ୍ୟଟା ବଦଳି ଯାଉଛି, ଯଦି ଖରାପ କାମ କରୁଛି ସେ ଖରାପ ହୋଇଯାଉଛି, ଭାଗ୍ୟକୁ ସେମାନେ ଗଢ଼ୁଛନ୍ତି। ସେଇଗୁଡ଼ିକ ତାର ସତ୍ତା ଏବଂ ଭବିଷ୍ୟତର ପ୍ରଧାନ, ଯେଉଁ ସତ୍ତାର ପ୍ରଧାନ ଏବଂ ତାର ଭବିଷ୍ୟତର ମଧ୍ୟ ସେ ହେଉଛନ୍ତି ପ୍ରଧାନ, ସବୁଠାରୁ ଅଧିକ ଶକ୍ତିଶାଳୀ ନିୟନ୍ତା ହୋଇ ରହିଛନ୍ତି। ତେଣୁ ଇଚ୍ଛା ଅନୁସାରେ କର୍ମ କଲେ କ'ଣ ହେବ, ନା ସେ କୌଣସି କର୍ମ, ୱି ରିପ୍ ଦ ଫ୍ରୁଟ୍ ଅଫ୍ ଆୱାର ଫର୍ଗଟନ୍ ଡିଡ୍ସ। ଯେମିତି କର୍ମ ଯେମିତି ଆଦି ଉଷ ୱି ରିପ୍, ଯେମିତି ବୁଣିବେ ସେମିତି ଅମଳ କରିବେ। ତେଣୁ ଆପଣଙ୍କର କର୍ମ ଯେମିତି ହେବ ଫଳ ମଧ୍ୟ ସେଇଭଳିଆ ପାଇବେ। ଆପଣଙ୍କୁ 7-8ଟି ସୁନ୍ଦର ଏକ୍ଜାମ୍ପଲ ମୁଁ ଆପଣଙ୍କୁ ସବୁ ମହାଭାରତର ବିଭିନ୍ନ ଏବଂ ରାମାୟଣର ବିଭିନ୍ନ ପର୍ଯ୍ୟାୟର ଇତିହାସ, ତୃତୀୟ ଯୁଗର, ଦ୍ୱିତୀୟ ଦ୍ୱାପର ଯୁଗର ଆପଣମାନଙ୍କୁ ଏକ୍ଜାମ୍ପଲ ମଧ୍ୟ ଦିଆହେଇଛି। ଏହା ହେଉଛି କର୍ମବାଦର ସମ୍ପୂର୍ଣ୍ଣ ବିଧାନ। ତେଣୁ ଆମେ ଯାହାକୁ ପଢ଼ିଲୁ, ଦୁଇଟା କ'ଣ ହେଉଛନ୍ତି, ଅନୁସିଦ୍ଧାନ୍ତ ଦୁଇଟା କଲୁ, ଭଲରୁ ଭଲ ଫଳ, କର୍ମରୁ କର୍ମ, ମନ୍ଦରୁ ମନ୍ଦ ଫଳ। ତାପରେ କହୁଛନ୍ତି ଶୁଭ ଅଶୁଭ ଫଳ କଥା ଦ୍ୱିତୀୟ ଅନୁସିଦ୍ଧାନ୍ତ କଥା କହିଲୁ। ଯଦି କ୍ୱେଶ୍ଚିନ୍ ଆନ୍ସାର କଥା କରିବାକୁ ହେଉଛି, ଯେ କର୍ମ ହେଉଛି ମାନେ ମାକ୍ସିମମ୍ କେସ୍କୁ କର୍ମକୁ ରଖିଛି, ତେଣୁ କର୍ମ ହେଉଛି ଆପଣଙ୍କର ସଂକଳ୍ପ ବା ୱିଲ୍ ହେଉଛି କର୍ମର ନିୟନ୍ତ୍ରକ, ଯେଉଁଠିକି ସେ କହୁଛି ସେହି ଅନୁପାତରେ ହେଉଛି। ତେଣୁ ଆପଣଙ୍କର କର୍ମ ହେଉଛି ଆପଣଙ୍କର ଭବିଷ୍ୟତର, ଭାଗ୍ୟର ଏବଂ ସତ୍ୟର ନିୟନ୍ତ୍ରକ ଏବଂ ତାର ଡେଷ୍ଟିନି। ତେଣୁ ସେମାନେ ଭାଗ୍ୟକୁ ଗଢ଼ୁଛନ୍ତି, ସେହି ସତ୍ତା ଭବିଷ୍ୟତର ମଧ୍ୟ ପ୍ରଧାନ ଏବଂ ସବୁଠାରୁ ଶକ୍ତିଶାଳୀ ନିୟନ୍ତା ହୋଇ ରହିଛନ୍ତି। ଏହା ହେଉଛି କର୍ମବାଦର ସମ୍ପୂର୍ଣ୍ଣ ବିଧାନ। ତାପରେ ଆମେ ପ୍ରବେଶ କରିବା ସାବିତ୍ରୀ ଆଡ଼କୁ। ଗୁଡ଼ାଏ କାହାଣୀ ଶୁଣିଲେଣି, 4-6 ଲାଇନ୍ ପଢ଼ିବା, ତାପରେ ଆମେ ଗୋଟେ ଛୋଟିଆ ସେ ସାଧକଙ୍କର ଗୋଟେ କାହାଣୀ ଆଡ଼କୁ ଆମେ ଯିବା। ଆନ୍ ଆଡୋରେସନ୍ ରେଣ୍ଡ ଇନ୍ ଦ ୟାଣିଂ ହାର୍ଟ, ଏ ସ୍ପିରିଟ୍ ଅଫ୍ ପ୍ୟୁରିଟି ଆଣ୍ଡ ଇଲ୍ୟୁସିଭ୍ ପ୍ରେଜେନ୍ସ, ଅଫ୍ ଫେରି ବ୍ୟୁଟି ଆଣ୍ଡ ଅନଗ୍ରାସ୍ ଡିଲାଇଟ୍। 7-8 ଲାଇନ୍ ପଢ଼ିବା, ତାପରେ ଗୋଟେ ଛୋଟିଆ କାହାଣୀ ଆଡ଼କୁ ଯିବା। ହୁଜ୍ ମୋମେଣ୍ଟାରି ଆଣ୍ଡ ଏସ୍କେପିଂ ଥ୍ରିଲ୍
however unsubstantial to our place, and brief even in imperishableness, much sweeter seemed than any rapture known, earth or all-conquering heaven can give. ଆଉ ଥରେ ପଢୁଛି, 2-3 ଦିନ 4 ଦିନ ଭିତରେ ଏ ଚାପ୍ଟରଟି ସରିଯିବା, ତାପରେ ସୁନ୍ଦର ଚାପ୍ଟର ଭିତରକୁ ଆମେ ପଶିଯିବା, ଡିବେଟେଡକୁ ପଶିଯିବା। ଆଣ୍ଡ ଆଡୋରେସନ ରେନ୍ଡ ଇନ୍ ଦ ୟାନିଂ ହାର୍ଟ, ଗୋଟେ ଆଡୋରେସନ ଆରାଧନା ରେନ୍ଡ ଇନ୍ ଦ ପରଭେଟ୍ସ ଦ ୟାନିଂ ହାର୍ଟ, ତା ଭିତରକୁ ପ୍ରବେଶ କରୁଛି। ଏ ସ୍ପିରିଟ ଅଫ୍ ପ୍ୟୁରିଟି An elusive presence of a fiery beauty, a spirit of purity, purity pavitrata, a spirit of purity, an elusive presence of a fiery beauty, sundarja, and ungrasped delight, jo ananda jahaku ki grasp gari hai nahi, whose momentary and escaping thrill, momentary, khyaniko, a escaping, palayamano, thrill, jo ananda, jo kumpano, however unsubstantial to our place, jo take substantial lagu nahi, to our place, ଆଣ୍ଡ ବ୍ରିଫ ବ୍ରିଫ ଲାଗୁଛି ସଂକ୍ଷିପ୍ତ, ଇଭିନ୍ ଇନ୍ ଇମ୍ପେରିସେବୁଲନେସ୍, ଇଏ ହେଉଛି ଇମ୍ପେରିସେବୁଲ କିନ୍ତୁ ଆମକୁ ଲାଗୁଛି କ୍ଷୁଦ୍ର ସଂକ୍ଷିପ୍ତ। ମଚ୍ ସ୍ୱିଟର ସିମ୍ଡ ଦାନ୍ ଏନି ରାପ୍ଚର ନୋନ୍, ଯେତିକି ଆମେ ଯେଉଁ ଆନନ୍ଦ ଦେଖିଛୁ, ଯେଉଁ ରାପ୍ଚର ଅତି ଉଲ୍ଲାସକୁ ଦେଖିଛୁ, ତା ଅପେକ୍ଷା ଅଧିକ ସ୍ୱିଟର ଆର୍ଥ ଅର୍ ଅନ୍କଙ୍କରିଂ ହେଭନ୍ କ୍ୟାନ୍ ଏଭର ଗିଭ, କେବଳ କିଏ ଦେଇପାରିବ, ପୃଥିବୀ କିମ୍ବା ଅଲ୍ କଙ୍କରିଂ ହେଭନ୍ ସର୍ବଜୟୀ ସ୍ୱର୍ଗ, ତାହା ହିଁ କେବଳ ଆମକୁ ଏଇ ଦେଇପାରିବ। ଏହାରି ଭିତରେ ଯୋଉ ଆନନ୍ଦ ସବୁ ଦେଖୁଛନ୍ତି, ବିୟୁଟି, ରିଲାଇଟ, ରାପ୍ଚର, ଥ୍ରିଲ, ଆଉ କ'ଣ କହୁଛନ୍ତି, ଯୋଉ ଇମ୍ପେରିସେବୁଲନେସ୍, ପ୍ୟୁରିଟି, ଏଇସବୁ ଜିନିଷ ଦେଇପାରିବ। ଯାହା ହଉ, ଆମେ ଯାହା ପଢ଼ିଲେ ତାକୁ ଟିକିଏ ତର୍ଜମା କରିବା। ଆଣ୍ଡ ଆଡୋରେସନ୍ ପରଭେଟ୍ସ ଦ ଆସ୍ପେୟାରିଂ ହାର୍ଟ, ଯୋଉ ହାର୍ଟଟା ଆସ୍ପେୟାର କରୁଛି ତାକୁ କ'ଣ କରୁଛନ୍ତି, ଆଣ୍ଡ ଆଡୋରେସନ୍ ପରଭେଟ୍ସ ରେଣ୍ଡ ତାକୁ ଲଗାମ ଦେଇଛି, ତା ଦ୍ୱାରା ପରଭେଟ କରିବା ଆରମ୍ଭ କରୁଛନ୍ତି। ଦ୍ୟାର୍ ଇଜ୍ ଏ ସ୍ପିରିଟ୍ ଅଫ୍ ପ୍ୟୁରିଟି, କ'ଣ ଅଛି, ଦ୍ୟାର୍ ଇଜ୍ ଏ ସ୍ପିରିଟ୍ ଅଫ୍ ପ୍ୟୁରିଟି ଆଣ୍ଡ ଇଲୁସିଭ ପ୍ରେଜେନ୍ସ ଅଫ୍ ଅନ୍ଅର୍ଥଲି ବ୍ୟୁଟି, କ'ଣ କହୁଛି, ଇଲୁସିଭ ପ୍ରେଜେନ୍ସ, ଇଲୁଡିଂ ପ୍ରେଜେନ୍ସ ଅଫ୍ ଅର୍ଥଲି ବ୍ୟୁଟି, ପାର୍ଥିବ ସୌନ୍ଦର୍ଯ୍ୟ, ଆଣ୍ଡ ଅନ୍ଗ୍ରାସ୍ଡ ଡିଲାଇଟ୍, ଯୋଉ ଡିଲାଇଟ୍କୁ ଆମେ ପର୍ଯ୍ୟନ୍ତ ଗ୍ରାସ୍ ଆଲିଙ୍ଗନ କରିପାରୁନୁ, ଧରିପାରିନୁ, ହୁଜ୍ ଥ୍ରିଲ, ତାର ଯୋଉ କମ୍ପନ ଅଛି ଥ୍ରିଲ, ହୁଜ୍ ମୋମେଣ୍ଟାରି ଆଣ୍ଡ ଅଲୱେଜ୍ ଏସ୍କେପିଂ ଆୱାର ହୋଲ୍ଡ, ସେଟା କହୁଛନ୍ତି ଥ୍ରୁ ଦୋ ମୋମେଣ୍ଟାରି ଆଣ୍ଡ ଅଲୱେଜ୍ ଏସ୍କେପିଂ, ଅଳ୍ପ ସମୟ ପାଇଁ ଦେଖା ହୁଏ ଆଉ ଖସିକିରି ପଳେଇଯାଏ, ପଳାୟମାନ ସେ ଯୋଉ ଥ୍ରିଲ ଟୁ ଆୱାର ହୋଲ୍ଡ, ଆମେ ତାକୁ ଧରିପାରୁନା। ଦୋ ଭେଗ୍ ଟୁ ଆୱାର ସେନ୍ସେସ୍, ଆମର ଯୋଉ ସେନ୍ସ ଗୁଡ଼ାକ କ'ଣ କରୁଛନ୍ତି, ତାକୁ ତାଙ୍କ ପାଇଁ ସେ ହେଉଛି ଭେଗ୍, ଅନ୍ରିଅଲ୍ ଦେଖାହଉଛନ୍ତି, ଅବାସ୍ତବ। ଦୋ ବ୍ରିଫ୍ ଇନ୍ ଦ ଇନ୍ ଦେ ଆର୍ ଇମ୍ପେରିସେବୁଲ କ୍ୱାଲିଟି, ବହୁତ କମ୍ ସମୟ ପାଇଁ, ଇମ୍ପେରିସେବୁଲ ଯୋଉଟା ପେରିସ୍ କରେ ନାହିଁ, ଅକ୍ଷୟ, ତା ଭିତରେ ସଂକ୍ଷିପ୍ତ ସମୟ ପାଇଁ ଆସେ, ସିମ୍ ଟୁ ବି ମଚ୍ ମୋର ସୁଇଟ୍ ଦାନ୍ ଦ ରାପ୍ଚର ନୋନ୍ ବାଇ ଅସ୍, ଆମେ ଯୋଉ ଉଲ୍ଲାସ ଆନନ୍ଦକୁ ଜାଣିଛୁ ତା ଅପେକ୍ଷା ଅଧିକ ମାଧୁର୍ଯ୍ୟମୟ, ଯାହା ସେଇ ଲୋକରେ ଉପଲବ୍ଧି ହେଉଛି, ଅନୁଭୂତ କରାଯାଉ ହେଉଛି। ଏନି ରାପ୍ଚର ଦାଟ୍ ଆର୍ଥ ଅର୍ ସୁପ୍ରିମ୍ ହେଭନ୍ କ୍ୟାନ୍ ଗିଭ୍, ଏମିତିକି ଆନନ୍ଦ ଅତି ଉଲ୍ଲାସ ଭାବ ଅଛି, ରାପ୍ଚର ଅଛି, ଯାହାକୁ କି ପୃଥିବୀ କିମ୍ବା ମାନେ କ'ଣ ହେଉଛି ସୁପ୍ରିମ୍ ହେଭନ୍ ମଧ୍ୟ ଦେଇପାରିବ ନାହିଁ। ତେଣୁ ଏଇଭଳି ଜିନିଷ, ଏଇଭଳି ଉଲ୍ଲାସ, ଏଇଭଳି ଆନନ୍ଦ ସେ ଯୋଉ ବାଟରେ ଭାବିତରେ ଯାଉଛନ୍ତି, ତାକୁ ଅନୁଭବ କରିକରି ଯାଉଛନ୍ତି, ଏଇସବୁ ଜିନିଷ ଯୋଉଟାକି ଡିଫରେନ୍ସିଏଟ୍ କରୁଛନ୍ତି ଉପର ଯାହା, ଆଉ ଆମେ ଯାହା ତଳୁ ଅନୁଭବ କରୁଛୁ ତାଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତାପରେ ଆଉ 5 ଲାଇନ୍ ପଢ଼ିବା, ହେଭନ୍ ଏଭର୍ ୟଙ୍ଗ ଆଣ୍ଡ ଆର୍ଥ ଟୁ ଫାର୍ମ ଆଣ୍ଡ ଓଲ୍ଡ, ଦୁଇଟା ଭିତରେ କମ୍ପେୟାର କରୁଛନ୍ତି, ଗୋଟେ ହେଉଛି ସ୍ୱର୍ଗ, ଗୋଟେ ହେଉଛି ପୃଥିବୀ। ହେଭନ୍ ଏଭର୍ ୟଙ୍ଗ, ସବୁବେଳେ କ'ଣ କରୁଛି, ସେ ସବୁବେଳେ ଯୋଉ ମାନେ ଯୋଉ ମାନେ କମ୍ ବୟସର ଯୋଉ ଏଭର୍ ୟଙ୍ଗ, ଆର୍ଥ ଟୁ ଫାର୍ମ ଆଣ୍ଡ ଓଲ୍ଡ, ପୃଥିବୀଟା କ'ଣ ହେଇଛି ନା ଫାର୍ମ ଆଉ ଓଲ୍ଡ, ଡିଲେ ଦ ହାର୍ଟ ବାଇ ଇମୋବିଲିଟି, ସେ ହୃଦୟକୁ କ'ଣ କରୁଛି ନା ଇମୋବିଲିଟି, ଯାହାର ମୋବିଲିଟି ନାହିଁ ସେ କ'ଣ କରୁଛି ନା ଆମକୁ ଡିଲେ କରୁଛି, ବିଳମ୍ବିତ କରାଯାଉଛି। ଦେ ଆର୍ ରାପ୍ଚର୍ସ ଅଫ୍ କ୍ରିଏସନ୍ ଲାଷ୍ଟ ଟୁ ଲଙ୍ଗ, ଦେ ଆର୍ ରାପ୍ଚର୍ ଯୋଉ ଉଲ୍ଲାସ ଭାବ, ବର୍ତ୍ତମାନ ତା ଭିତରେ କେତେ ଜିନିଷ ପାଉଛନ୍ତି, ଡିଲାଇଟ୍, ଥ୍ରିଲ, କ'ଣ ରାପ୍ଚର, ଅନେକ ଶବ୍ଦ ଆମେ ଜୟ, ଏମିତି ବହୁତ ଜିନିଷ ପାଉଛନ୍ତି, ବହୁତ ଶବ୍ଦ ଆମେ ଖୋଜିକରି ପାଉଛନ୍ତି। ଡେ କ'ଣ କରୁଛି, ଦେ ଆର୍ ରାପ୍ଚର୍ ଅଫ୍ କ୍ରିଏସନ୍, ସୃଷ୍ଟିର ଯୋଉ ରାପ୍ଚର୍ ଅଫ୍ କ୍ରିଏସନ୍, ସୃଜନାର, ସୃଜନର, ସୃଷ୍ଟିର ଯୋଉ ରାପ୍ଚର୍ ଅଫ୍ କ୍ରିଏସନ୍ ଲାଷ୍ଟ ଟୁ ଲଙ୍ଗ, ଅନେକ ସମୟ ପାଇଁ, ଅନେକ କାଳ ପାଇଁ ରହୁଛି। ଦେ ଆର୍ ବୋଲ୍ଡ ଫର୍ମେସନ୍ସ ଆର୍ ଟୁ ଆବସଲ୍ୟୁଟ୍, ଯୋଉ ସବୁ ଫର୍ମେସନ୍ ହେଇଛି କେମିତିକା ଫର୍ମେସନ୍, ସେ ହେଉଛି ବୋଲ୍ଡ ଫର୍ମେସନ୍ ଆର୍ ଟୁ ଆବସଲ୍ୟୁଟ୍, ପରମ ଚରମ, କାର୍ଭଡ୍ ବାଇ ଆନ୍ ଆଙ୍ଗୁଇସ୍ ଅଫ୍ ଡିଭାଇନ୍ ଏଣ୍ଡିଭର୍, କାର୍ଡ ଯୋଉ ଚିତ୍ରିତ ହେଇଛି କାହା ଦ୍ୱାରା,
ଆଙ୍ଗୁଇଶ ଅଫ୍ ଦ ଡିଭାଇନ୍ ଇନ୍ ଦେଭର୍ ଦିବ୍ୟ କଳାରେ ସେ କ'ଣ କରୁଛି ନା କହୁଛି ମାର୍ଜିତ ହେଇଛି, ତିଆରି ହେଇଛି। ଦେ ଷ୍ଟାଣ୍ଡ ଅଫ୍ ସ୍କଲ୍ପଚର୍ଡ ଅନ୍ ଦ ଅର୍ଥଲି ଇଟର୍ନାଲ ହିଲ୍ସ, କେଉଁଠି ସେସବୁ ଠିଆ ହେଇଛନ୍ତି, ଯେଉଁ ସ୍କାର୍ବିଂ ହେଇଛି, ଯେଉଁ ତିଆରି ହେଇଛି, ଖୋଦିତ ହେଇଛି, କେଉଁଠି ହେଇଛି? ଷ୍ଟାଣ୍ଡ ଅଫ୍ ସ୍କଲ୍ପଚର୍ ସେ ଯେଉଁ ସ୍ଥାପତ୍ୟ ଭିତରେ ରହି ରହିଛି, ସୁନ୍ଦର ଦେଖାଯାଉଛି, ବର୍ଣ୍ଣିତ ହେଇଛି, ଚିତ୍ରିତ ହେଇଛି, କେଉଁଠି ନା ଇଟର୍ନାଲ ହିଲ୍ସ, ସେ ଯେଉଁ ଶାଶ୍ୱତ ଯେଉଁ ପାହାଡ଼ ଗୁଡ଼ିକ ପର୍ବତ ଅଛି ତାରି ଉପରେ ଖୋଦିତ ହେଇକି ରହିଛି, ଚିତ୍ରିତ ହେଇକି ରହିଛି। ଅର୍ କ୍ୱାରିଡ୍ ଫ୍ରମ୍ ଦ ଲାଇଭ୍ ରକ୍ସ ଅଫ୍ ଗଡ୍, କ୍ୱାରିଡ୍ ମାନେ ଯେଉଁ ଇଏ କରନ୍ତି, ପଥର ଯେଉଁ କାଟନ୍ତି, ଯେଉଁ ତିଆରି କରନ୍ତି, ମାଇନ୍ସର ସାର ତ ଥିବେ ଆଜି ନିଶ୍ଚିତତା ଭିତରେ। ତେଣୁ କ୍ୱାରିଡ୍ ଫ୍ରମ୍ ଦ ଲିଭିଂ ରକ୍ସ ଅଫ୍ ଗଡ୍ ୱାଜ୍ ୱିନ୍ ଇମୋର୍ଟାଲିଟି ବାଇ ପରଫେକ୍ଟ ଫର୍ମ, ଏହିସବୁ ଚିତ୍ର ଭିତରେ ଯେତେବେଳେ ଯାଉଛନ୍ତି କ'ଣ ଇମୋବିଲିଟି ଫର୍ମଲେ ବୋଲ୍ଡ ଫର୍ମେସନ୍ସ, ତାପରେ ହେଉଛି କାର୍ଭ ହେଇଛି ଡିଭାଇନ୍ ଇଣ୍ଡିଆ ଫର୍ କାର୍ଭ ହେଇଛି, ସ୍କଲ୍ପଚର୍ଡ ଇଟର୍ନାଲ ହିଲ୍ସରେ ରହିଛି, ଲିଭିଂ ରକ୍ସ ଅଫ୍ ଗଡ୍ ୱିନ୍ ଇମୋର୍ଟାଲିଟି ବାଇ ପରଫେକ୍ଟ ଫର୍ମ। ସେମାନେ କହୁଛନ୍ତି ସେମାନଙ୍କ ପାଇଁ ଅମରତ୍ୱ ପ୍ରାପ୍ତି ହେଉଛି ୱିନ୍ ଇମୋର୍ଟାଲିଟି ବାଇ ପରଫେକ୍ଟ ଫର୍ମ, ସେ ଯେଉଁ ପରଫେକ୍ଟ ଫର୍ମ ଦ୍ୱାରା ସେ ଇମୋର୍ଟାଲିଟିକୁ ୱିନ୍ କରୁଛନ୍ତି। ଯାହା ଆମେ ପଢ଼ିଲେ ତାକୁ ଟିକେ ଆଉ ଟିକେ ପଢ଼ିବା, ଭଲକରି ପଢ଼ିବା। ବୋଥ କୋଉଠି ସ୍ୱର୍ଗ ଏବଂ ପୃଥିବୀ କଥା ହେଉଛନ୍ତି, ହେଭନ୍ ଆଣ୍ଡ ଆର୍ଥ କଥା କହୁଛନ୍ତି। ହେଭନ୍ ହୁଇଚ୍ ଇଜ୍ ଏଭର୍ ୟଙ୍ଗ, ଚିର ସବୁଜ, ଏଭର୍ ୟଙ୍ଗ, ଆଣ୍ଡ ଆର୍ଥ ହୁଇଚ୍ ଇଜ୍ ଟୁ ଓଲ୍ଡ ଆଣ୍ଡ ଫିକ୍ସଡ, ଫାର୍ମ ଆଣ୍ଡ ଫିକ୍ସଡ, ପୃଥିବୀଟା ଫାର୍ମ ଓଲ୍ଡ ଫିକ୍ସଡ, ଡିଲେ ଦ ଆସ୍ପେୟରିଂ ହାର୍ଟ, ଏ ଯେଉଁ ଆଶୁହା କରୁଥିବା ହୃଦୟଟାକୁ କ'ଣ କରୁଛି, ଡିଲେ କରୁଛି ବାଇ ଦେୟାର ଇମୋବିଲିଟି, ଗତି କରୁନି, ଧୀରେ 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 ଆଶୁହା କରୁଛନ୍ତି, ଏ ଦୃଶ୍ୟ ତାକୁ ଅଟକେଇ ଦେଉଛି, ଦେଖାଉଛନ୍ତି କାରଣ ଏ ଦୃଶ୍ୟ ଯାଇପାରୁନାହାନ୍ତି, ୟାକୁ ସବୁ ବାଇ ଇମୋବିଲିଟି। ଦେୟାର ଡିଲାଇଟ୍ ଅଫ୍ କ୍ରିଏସନ୍ ସାର୍ ଟୁ ଲଙ୍ଗ, ଯେଉଁ ମାନେ କହୁଛି ଡିଲାଇଟ୍ ଅଫ୍ ଏକ୍ଜିଷ୍ଟାନ୍ସ ଶୁଣିଛନ୍ତି, ଏଠି କହୁଛନ୍ତି ଡିଲାଇଟ୍ ଅଫ୍ କ୍ରିଏସନ୍ ଇଜ୍ ଟୁ ଆର୍ ଟୁ ଲଙ୍ଗ, ଦୀର୍ଘ ଅନେକ ବହୁ ଦୀର୍ଘ। ଦେ ଆର୍ ଷ୍ଟ୍ରଙ୍ଗ ଫର୍ମେସନ୍ ସାର୍ ଟୁ କଂକ୍ରିଟ, ଯେଉଁ ତିଆରି ହେଇଛନ୍ତି ଯେଉଁ ଫର୍ମେସନ୍, ଯେଉଁ ଷ୍ଟ୍ରଙ୍ଗ ଫର୍ମେସନ୍ ହେଇଛି ଟୁ କଂକ୍ରିଟ, ବହୁତ ଶକ୍ତ, ଆଣ୍ଡ ଅନ୍ଚେଞ୍ଜିଂ, ବଦଳି ଯାଏ ନା, ସେଭ୍ଡ ବାଇ ଦ ଟଏଲ୍ସ ଅଫ୍ ଡିଭାଇନ୍ ଏଫର୍ଟ, କେମିତି କ'ଣ ତିଆରି ହେଇଛନ୍ତି, ବାଇ ଦ ଡେଭନ୍ ଡିଭାଇନ୍ ଏଫର୍ଟ, ମଣିଷ ଯାଇ ସେଠି କେହି ତିଆରି କରିନାହାନ୍ତି, କିମ୍ବା ମଣିଷର ଯେଉଁ ମାନେ ଆର୍ଥଲି ଯେଉଁ ଚିତ୍ରକର ସେଠି ଯାଇ ତିଆରି କରିନାହାନ୍ତି, ବାଇ ଦ ଡିଭାଇନ୍ ଏଫର୍ଟ ଦେ ଆର୍ ପରମାନେଣ୍ଟଲି ଚିଜେଲ୍ଡ ଅନ୍ ଦ ଆର୍ଥଲି ହିଲ୍ ଇଟର୍ନାଲ ହିଲ୍ସ ଅଫ୍ ନେଚର। ଡିଭାଇନ୍ କାରିଗର ସେମାନେ ଆସି ପରମାନେଣ୍ଟଲି ତାକୁ ଚିଜେଲ୍ଡ କରିକିରି ତାକୁ ତିଆରି କରିଛନ୍ତି ଅର୍ଥଲି ହିଲ୍ ଉପରେ, ନେଚର ପ୍ରକୃତିର କହୁଛେ ଇଟର୍ନାଲ ହିଲ୍ସ ଉପରେ ସେଗୁଡ଼ାକ ତିଆରି କରିଛନ୍ତି। ଅର୍ ଏକ୍ଜାକ୍ଟ ଏକ୍ସକାଭେଟେଡ୍ ଆଣ୍ଡ ଡକ୍ ଅପ୍ ଫ୍ରମ୍ ଦ ଲିଭିଂ ରକ୍ସ ଅଫ୍ ଗଡ୍, କିମ୍ବା ତାକୁ ମାନେ ତିଆରି କରିଛନ୍ତି, ଖୋଳି ଆଣିଛନ୍ତି, ତିଆରି କରି ମାନେ ବାହାର କରୁଛନ୍ତି, ଏକ୍ସକାଭେସନ୍ ଯେଉଁ କହନ୍ତି, ଆଣ୍ଡ ଡଗ୍ ଅପ୍ ଖୋଳିକରି ତିଆରି କରୁଛନ୍ତି ଦ ଲିଭିଂ ରକ୍ସ ଅଫ୍ ଗଡ୍, ଯେମିତି ପ୍ରତ୍ନତତ୍ତ୍ୱ ବାଲା ସେ ଯେମିତି ଖୋଳିକରି ସବୁ ଯାଙ୍କ ବର୍ତ୍ତମାନ ଯେଉଁ ବିଭିନ୍ନ ପାହାଡ଼କୁ ଖୋଳିକରି ବିଭିନ୍ନ ପ୍ରକାର ଯେଉଁ ସ୍ଥାପତି ସବୁ ଦେଖୁଛନ୍ତି, ବୌଦ୍ଧ ଗୁମ୍ଫା, ଜୈନ ଗୁମ୍ଫା ସବୁ ଯେମିତି କରୁଛନ୍ତି, ସେମିତି ତାକୁ ଖୋଳିକରି ଦେଖୁଛନ୍ତି ଫ୍ରମ୍ ଦ ଲିଭିଂ ରକ୍ସ ଅଫ୍ ଗଡ୍, ଜୀବନ୍ତ ଯେଉଁ ମୂର୍ତ୍ତିକା ଅଛି, ଯେଉଁ ପ୍ରସ୍ତର ଅଖଣ୍ଡ ଅଛି, ତା ଦେହରେ ଖୋଜି ବାହାର କରୁଛନ୍ତି। ଦେ ଆର୍ ଇମୋର୍ଟାଲ ଇନ୍ ଦେ ଆର୍ ପରଫେକ୍ଟ ଫର୍ମ, ସେ ଯେଉଁ ଫର୍ମ ଅଛି, ଯେଉଁ ରୂପ ଅଛି, ତା ଭିତରେ ସେଗୁଡ଼ିକ ହେଉଛନ୍ତି ଇମୋର୍ଟାଲ, ଅମର। ତାପରେ ପୁଣି କହୁଛନ୍ତି ଦେ ଆର୍ ଟୁ ଇଣ୍ଟିମେଟ୍ ୱିଥ୍ ଦ ଇଟର୍ନାଲ ଥିଙ୍ଗସ୍, ଖାଲି ଇମୋର୍ଟାଲ ନୁହେଁ, ଟୁ ଇଣ୍ଟିମେଟ୍, ବହୁତ ସେମାନେ ହେଉଛନ୍ତି ଇଣ୍ଟିମେଟ୍, ସେମାନଙ୍କର ହେଉଛି କ'ଣ ଆତ୍ମୀୟତା ବହୁତ ୱିଥ୍ ଇଟର୍ନାଲ ଥିଙ୍ଗସ୍, ସଶକ୍ତ ଜିନିଷ ସହିତ। ଭେସଲ୍ସ ଅଫ୍ ଇନଫିନିଟି ସିଗ୍ନିଫିକାନ୍ସ, ସେମାନେ ହେଉଛନ୍ତି କ'ଣ ଭେସଲ୍, କାହାର ଇନଫିନିଟି ସିଗ୍ନିଫିକାନ୍ସ, ପ୍ରବଳ ସିଗ୍ନିଫିକାନ୍ସ, ମାପି ବି ହେବ ନାହିଁ, କଳ୍ପନା ବି କରିହେବ ନାହିଁ। ଦେ ଆର୍ ଟୁ କ୍ଲିଅର, ଟୁ ଗ୍ରେଟ୍, ଟୁ ମିନିଂଫୁଲ, ଯେଉଁଟା ତିଆରି ହେଇଛି ଫର୍ମେସନ୍ ରୂପ ସ୍କଲ୍ପଚର୍ ଯେଉଁ ଯାହା କହିଲେ, ଦେ ଆର୍ ଟୁ କ୍ଲିଅର, ପୁରା ଏକଦମ ସେଥିରେ କୌଣସି କ୍ଲାରିଟି ବହୁତ, ଟୁ ଗ୍ରେଟ୍ ବହୁତ ମହାନ, ଟୁ ମିନିଂଫୁଲ ଅର୍ଥ ବହନ କରୁଛନ୍ତି। ନୋ ମିଷ୍ଟ ଅର୍ ସ୍ୟାଡୋ ସୁଦେଶ ଦ ଭ୍ୟାଙ୍କୁଇଶ ସାଇଟ, ମିଷ୍ଟ ମାନେ ହେଉଛି ଯେଉଁ ତାଙ୍କର କୁହୁଡ଼ି ଅର୍ ସ୍ୟାଡୋ ଛାୟା, ତାକୁ କ'ଣ କରିବ ନା ତାକୁ କ'ଣ କରିବ, ସୁଦେଶ ଦ ଭ୍ୟାଙ୍କୁଇଶ ସାଇଟ, ତାକୁ କ'ଣ କରିବ ନା ତାକୁ ଇଏ କରିପାରିବ ନାହିଁ, ସୁତ କରିପାରିବନି, ମଲମ ଲଗେଇ ପାରିବନି, ନରମ କରିପାରିବନି। ନୋ ସଫ୍ଟ ସଫ୍ଟ ଇନ୍ସଟିଚ୍ୟୁଟ୍, ସ୍ପେନୁମ୍ବ୍ରା ଅଫ୍ ଇନ୍ସଟିଚ୍ୟୁଟ୍, ସେଠି କ'ଣ କରୁଛନ୍ତି ଯେଉଁ ଇନ୍ସଟିଚ୍ୟୁଟ୍ ନାହିଁ, ଆଉ କ'ଣ କରୁଛନ୍ତି ତାର ମଧ୍ୟ ଛାୟା ପ୍ରଛାୟା ମଧ୍ୟ ନାହିଁ। ଯାହା ଆମେ ପଢ଼ିଲେ ତାକୁ ଆଉ ଟିକେ ଦେଖିବା, ଦିଜ୍ ଫର୍ମେସନ୍ସ ଆର୍ ଟୁ କ୍ଲୋଜ୍ ଟୁ ହ୍ୱାଟ୍ ଇଜ୍ ଇଟର୍ନାଲ, ଶାଶ୍ୱତର ପାଖାପାଖି, ଏ ଯେଉଁ ଫର୍ମେସନ୍ ଗୁଡ଼ାକ ଅଲମୋଷ୍ଟ ଶାଶ୍ୱତ ପାଖାପାଖି, ପାର୍ଟଲି ନୁହେଁ, ଅନେକ ଉପରେ ଆର୍ଥ ଉପରେ ସିସ୍ଟି ରହିଛନ୍ତି। ଦେ କ୍ୟାରି ବାଉଣ୍ଡଲେସ୍ ସିଗ୍ନିଫିକାନ୍ସ,
ସେମାନେ ନେଇଛନ୍ତି ଅନେକ ସିଗ୍ନିଫିକାନ୍ସ ତାକୁ ନେଇକରି ବହନ କରିଛନ୍ତି। ଦେ ଆର୍ ଠୁ କ୍ଲିଅର କଟ୍, ଠୁ ଗ୍ରେଟ୍, ଠୁ ଫୁଲ୍ ଅଫ୍ ମିନିଂ, ଅର୍ଥରେ ପରିପୂର୍ଣ୍ଣ, ମହାନତାରେ ପରିପୂର୍ଣ୍ଣ ଆଣ୍ଡ କ୍ଲିଅର କଟ୍। ତେଣୁ ଏଇଭଳିଆ ତିଆରି ହେଇଛି ତାକୁ ଯାହାକୁ ଖୋଦିତ ହୋଇଥିବା ଏକ ସୁବର୍ଣ୍ଣ ଯେଉଁ ଖୋଦିତ ହୋଇଥିବା ପ୍ରସ୍ତର ଯେଉଁ ସ୍ଥପତି ଗୁଡ଼ା କଟା ହେଇଛି, ଯେମିତି ଶାଶ୍ୱତ ଦିବ୍ୟତ ଦିବ୍ୟ କର୍ମରେ ଯେମିତି ରୂପାୟିତ ହେଇଛି, ଏଇଭଳିଆ ସବୁ ଲାଗୁଛି ସେ ଯେଉଁ ଯାଉଛନ୍ତି। ନିଦର ମିଷ୍ଟ ନର ସ୍ୟାଡୋ, ମିଷ୍ଟ ବି ନୁହେଁ କିମ୍ବା ଛାୟା ମଧ୍ୟ ନୁହେଁ। ଇଜ୍ ଏବାଉଟ ଦେମ୍ ଟୁ କମ୍ଫର୍ଟ ଦ ହେଲ୍ପଲେସ୍ ଭିଜନ, ତାକୁ କ'ଣ କରିବ, ତାକୁ କ'ଣ କରିବ, ବନ୍ଦ କରିଦେବ। ଇଜ୍ ଏବାଉଟ ଦେମ୍, ତାଙ୍କ ପାଖାପାଖି କିଛି ନାହିଁ କମ୍ଫର୍ଟ ଟୁ ହେଲ୍ପ, ମାନେ କ'ଣ ଟୁ ଦ ହେଲ୍ପଲେସ୍ ଭିଜନ, ନର ଦେଆର୍ ଏନି ସେଡ୍ ଅଫ୍ ଇନ୍ସର୍ଟିଚ୍ୟୁଡ୍, ଅନିଶ୍ଚିତତାର ମଧ୍ୟ କୌଣସି ଛାୟା ମଧ୍ୟ ସେଠି ଦେଖା ଦୃଷ୍ଟିଗୋଚର ହେଉନାହିଁ। ଆଉ ତିନୋଟି ଲାଇନ୍ ଯିବା, ତାପରେ ଗୋଟେ ସୁନ୍ଦର କାହାଣୀଟିଏ ଅଛି। ଏ କାହାଣୀ ଭିନ୍ନ ସ୍ତରରେ ଆପଣଙ୍କୁ କହିଥିଲି, ଆଜି ବଢ଼ିବା ସେ ସାଧକ ଲେଖିଛନ୍ତି। ସେ କାହାଣୀ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, କାରଣ ସେ ଅପ୍ଟ କୋଟେଡ୍, ମୁଁ ଅନେକ ଗୁଡ଼ିଏ ଜାଗାରେ ସେ ସ୍ପିଚ୍ଟି କହିଥିବି ସେ ଯେଉଁ, କିନ୍ତୁ ତାକୁ ଗୋଟେ ଭିନ୍ନ ରଙ୍ଗରେ ଦେଇଥିଲି। ଆଜି ସେ ସାଧକ ତାକୁ ନିଜେ ଯାହା ଲେଖିଛନ୍ତି ଆମେ ତାକୁ ବର୍ଣ୍ଣନା କରିବା। ତିନୋଟି ଲାଇନ୍ ପରେ ଆମେ ସେଠିକି ଯିବା। ଦେ ଆର୍ ଓନ୍ଲି ଦିଜ୍ ଓନ୍ଲି ଟଚ୍ ଏ ଗୋଲ୍ଡେନ୍ ହେମ୍ ଅଫ୍ ବ୍ଲିସ୍, ଦ ଗ୍ଲିମିଂ ସୋଲ୍ଡର ଅଫ୍ ସମ୍ ଗଡ୍ ଲାଇକ୍ ହୋପ୍, ଦ ଫ୍ଲାଇଂ ଫିଟ୍ ଅଫ୍ ଏକ୍ଜିକ୍ୟୁସିଟି ଡିଜାୟାର। ତିନୋଟି ଲାଇନ୍, ତିନୋଟି ଲାଇନ୍ ଭାରି ସୁନ୍ଦର ଲାଇନ୍। କ'ଣ କହୁଛନ୍ତି, ଦିଜ୍ ଓନ୍ଲି ଆମେ ଯାହା ସବୁ ବର୍ଣ୍ଣନା କଲେ, ସେ ସ୍କଲ୍ପଚର ଇଏ ସିଏ ଯେଉଁ ଡିଭିନିଟି ଇଟର୍ନାଲ ଏସବୁ ଯାହା ଶୁଣିଲେ, ଦିଜ୍ ଓନ୍ଲି ଟଚ୍ ଏ ଗୋଲ୍ଡେନ୍ ହେମ୍ ଅଫ୍ ବ୍ଲିସ୍, ବ୍ଲିସ୍ ପୁଣି କେମିତିକା ବ୍ଲିସ୍, ନା ଗୋଲ୍ଡେନ୍ ହେମ୍ ଅଫ୍ ବ୍ଲିସ୍ ତାକୁ ଟଚ୍ କରୁଛନ୍ତି। ଦ ଗ୍ଲିମିଂ ସୋଲ୍ଡର ଅଫ୍ ସମ୍ ଗଡ୍ ଲାଇକ୍ ହୋପ୍, କ'ଣ କହୁଛନ୍ତି, ହୋପ୍ଟା କେମିତି, ନା ଗଡ୍ ଲାଇକ୍ ହୋପ୍ ଗ୍ଲିମିଂ ସୋଲ୍ଡର ସୋଲ୍ଡର। ତାପରେ କହୁଛନ୍ତି ଦ ଫ୍ଲାଇଂ ଫିଟ୍ ଅଫ୍ ସୋଲ୍ଜର କଥା କହୁଛନ୍ତି, ଟଚ୍ କଥା କହୁଛନ୍ତି, ଫ୍ଲାଇଂ ଫିଟ୍ ଅଫ୍ ଏକ୍ଜିକ୍ୟୁସିଟି ଡିଜାୟାର ଯାହା ଆମେ କହିଛନ୍ତି ତାକୁ ପଢ଼ିବା। ଦ ଥିଙ୍ଗସ୍ ଅଫ୍ ଦିସ୍ ଟୁଇଲାଇଟ୍ ୱାର୍ଲ୍ଡ, ଏ ଯେଉଁ ପୃଥିବୀ ଭିତରେ ଯେଉଁ ଜିନିଷ ଗୁଡ଼ାକୁ ଦେଖୁଛନ୍ତି, ଟୁଇଲାଇଟ୍ ୱାର୍ଲ୍ଡ ଯାହା ଭିତରେ ଆମେ ଯେଉଁ ଜିନିଷ ଗୁଡ଼ାକୁ ଦେଖୁଛନ୍ତି, ହାଉ ଏଭର ଟଚ୍ ଓନ୍ଲି ଦ ବ୍ରାଇଟ୍ ହେମ୍ ଅଫ୍ ସୁପର୍ଣ୍ଣାଲ ବ୍ଲିସ୍, ସେଗୁଡ଼ିକ କ'ଣ କରୁଛନ୍ତି, ସ୍ୱର୍ଗୀୟତାରେ ଭରା। ଟଚ୍ ଓନ୍ଲି ଦ ବ୍ରାଇଟ୍ ହେମ୍ ଅଫ୍ ସୁପର୍ଣ୍ଣାଲ ବ୍ଲିସ୍, ସେଗୁଡ଼ିକର ସ୍ପର୍ଶ କାହାକୁ ହେଉଛି, ନା ସୁପର୍ଣ୍ଣାଲ ବ୍ଲିସ୍କୁ ସେ ସ୍ପର୍ଶ କରୁଛନ୍ତି। ବ୍ରସ୍ ଏଗେନ୍ଷ୍ଟ ସମ୍ ସାଇନିଂ ଗଡ୍ ଲାଇକ୍ ହୋମ୍ସ, ବ୍ରସ୍ ଏଗେନ୍ଷ୍ଟ ଯେଉଁ ବ୍ରସିଂ କରୁଛନ୍ତି, ଏଗେନ୍ଷ୍ଟ ସମ୍ ସାଇନିଂ ଗଡ୍ ଲାଇକ୍ ହୋପ୍, ଗଡ୍ ହୋପ୍ ଗଡ୍ ଲାଇକ୍ ହୋପ୍ ସାଇନିଂ ଗଡ୍ ଲାଇକ୍ ହୋପ୍, ତାକୁ ସେମାନେ କହୁଛନ୍ତି, ତାକୁ ସଫା ଚିତ୍ର କରୁଛନ୍ତି, ବ୍ରସିଂ କରୁଛନ୍ତି। ଡ୍ର ଆଉ ହଇଲ୍ ଦ ଫ୍ଲିଟିଂ କମ୍ପାନୀ ଅଫ୍ କିନ୍ ଡିଜାୟାର୍ସ, ଡାଉନ୍ ପୁଲ୍ କରୁଛନ୍ତି, ଡ୍ର କରୁଛନ୍ତି କାହାକୁ, ନା ଫ୍ଲିଟିଂ କମ୍ପାନୀ ଅଫ୍ କିନ୍ ଡିଜାୟାର୍ସ, ଯେଉଁ ଡିଜାୟର ଗୁଡ଼ାକ କିନ୍ ଆନନ୍ଦ, ତାକୁ କ'ଣ କରୁଛନ୍ତି, ଏକ୍ଜିକ୍ୟୁସିଟି ଡିଜାୟାର୍ସକୁ ତାକୁ କ'ଣ କରୁଛନ୍ତି, ଡ୍ର କରିବା ଆରମ୍ଭ କରୁଛନ୍ତି, ପୁଲ୍ କରିବା ଆରମ୍ଭ କରୁଛନ୍ତି। ଯାହା ହଉ, ଆମେ ଟିକେ ପୂର୍ବକୁ ଯିବା, ଟିକେ ପରକୁ ଯିବା ପୂର୍ବରୁ ଗୋଟେ ସୁନ୍ଦର କାହାଣୀଟିଏ ଆମେ ପଢ଼ିବାକୁ ପ୍ରଚେଷ୍ଟା କରିବା। ଏ କାହାଣୀକୁ ଆଗରୁ ଅନେକବାର ଅନେକ ଜାଗାରେ କହିଛି, ହୁଏତ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଶୁଣିଥିବେ, କିନ୍ତୁ ଆଜି ସେ ସାଧକ ଲେଖିଛନ୍ତି ତାଙ୍କର ଅର୍ଥ, ସେ ତାଙ୍କ ନିଜ କାହାଣୀ, ନିଜର ଘରର କାହାଣୀ, ମାଙ୍କ ସହିତ ତାଙ୍କର ସମ୍ପର୍କ ସେ ତାକୁ ଲେଖିଛନ୍ତି, ଆମେ ତାକୁ ପଢ଼ିବାକୁ କେବଳ ପ୍ରଚେଷ୍ଟା କରିବା। ଲେଖୁଛନ୍ତି, ତାଙ୍କର ପୁଅ ସେତେବେଳକୁ 2 ବର୍ଷ ରହିଥାଏ। ସେ ଯେଉଁ କ୍ୟାପସନ୍ ଦେଇଛନ୍ତି ତା ନାଁ ହେଉଛି ଫେଭରିଟ୍। ସେ ତାଙ୍କ ଛୁଆଟି ହେଇଛି କ'ଣ, ୱାଜ୍ ଦ ଫେଭରିଟ୍ ଚାଇଲ୍ଡ ଅଫ୍ ଦ ମଦର, ମାତ୍ର 2 ବର୍ଷର ଛୁଆଟେ, ମାଙ୍କର ଭାରି ପ୍ରିୟ। ତେଣୁ ଯେତେବେଳେ ମା ପ୍ଲେ ଗ୍ରାଉଣ୍ଡକୁ ଯାଉଥିଲେ ମେଡିଟେସନ୍ କରିବା ପାଇଁ, ସେ ଯେତେବେଳେ ଚେୟାରରେ ବସୁଥିଲେ, ସେଠୁ ତାଙ୍କ ପାଦଟା କେଉଁଠି ରହେ, ନା ଗୋଟେ ଷ୍ଟୁଲ୍ ଉପରେ, ଆଜି ବି ରହୁଛି, ଆପଣମାନେ ଦେଖିଛନ୍ତି ମେଡିଟେସନ୍ ଯେତେବେଳେ ଯାଇକରି ପହଞ୍ଚନ୍ତି, ମାଙ୍କର ଚେୟାର ଆଉ ଷ୍ଟୁଲ୍ ରହୁଛି, ମା ସେ ଚେୟାର ଉପରେ ବସନ୍ତି ଏବଂ ପାଦଟାକୁ ରଖନ୍ତି ଷ୍ଟୁଲ୍ ଉପରେ। ଇଏ ପିଲାଟି ଯାଇକରି କ'ଣ କରେ, ତାଙ୍କ ଯେଉଁ ଛୁଆଟି କ'ଣ କରିବ, ଇଜ୍ ଟେଣ୍ଡର ଏବାଉଟ 2 ବର୍ଷର ପିଲାଟା, ସିଏ କ'ଣ କରିବ, ଯେତେବେଳେ ମେଡିଟେସନ୍ ଆରମ୍ଭ ହେବ, ସିଏ ସିଧାସଳଖ ଯାଇକରି ମାଙ୍କ ପାଖରେ ପହଞ୍ଚିବ, ସେଇ ଯେଉଁ ଚେୟାର ଷ୍ଟୁଲ୍ଟା, ମା ତ ବସିଥିବେ ଚେୟାର ଉପରେ, ସିଏ କ'ଣ କରିବ, ମାନେ ଡେଲି ଯାଇକରି ପହଞ୍ଚିବ, ପ୍ରତିଦିନିଆ ଘଟଣା, ଯାଇକରି ପହଞ୍ଚିବ, ସେ ଯେଉଁ ଚୌକିଟାକୁ କ'ଣ କରିବ, ନା ତାଙ୍କ ପାଦ ତଳେ ଯେଉଁ ଷ୍ଟୁଲ୍ଟା ଥିବ, ସେ ଷ୍ଟୁଲ୍ଟାକୁ ଟାଣିଦେବ, ଟାଣି ଦେଇକରି କ'ଣ କରିବ, ନା ସିଟ୍ ସେ ତାରି ଉପରେ ଆରାମରେ ବସିଯିବ। ସେ କହୁଛନ୍ତି ମାଙ୍କର ଯେଉଁ 2ଟା ପାଦ ଥାଏ, ସେ 2ଟା ପାଦ ବର୍ତ୍ତମାନ କ'ଣ, ପିଲାଟା ଟାଣି ଦେଇଗଲା ପରେ ସେ ତଳକୁ ରହିବ, ତେଣୁ ସେ ଯେଉଁ ଷ୍ଟୁଲ୍ ଉପରେ ବସିକରି ମାଙ୍କ 2 ଗୋଡ଼ ପାଖରେ ଆଉ ଯାଇକରି ତାର ବସିଯିବ, କହିଲେ ଏଇଟା ହେଉଛି ସବୁଦିନିଆ ଘଟଣା। ତେଣୁ ଏଇଭଳିଆ କହୁଛନ୍ତି, ଡେଲି ଫେନୋମେନନ୍ ଫର୍ ମନ୍ଥସ୍, ମାସ ମାସ ଧରି ଚାଲିଲା, ଗୋଟାଏ ଦିନ ନୁହେଁ, ମାସ ମାସ ଧରି ପ୍ଲେ ଗ୍ରାଉଣ୍ଡରେ ଏ ଲୀଳା ଚାଲିଲା। ତେଣୁ ମଦନାକୁ କେବେ ଭାବନ୍ତି ନାହିଁ, ତା ଭିତରେ ଏମିତି ଚାଲେ, ଗୋଟାଏ ଦିନ ମା ସେ ଷ୍ଟୋରି କହୁଛନ୍ତି। ତେଣୁ ପିଲାଟା ହେଉଛି 2 ବର୍ଷର, ସିଏ ଯାଇକରି କ'ଣ କରୁଛି, ପ୍ଲେ ଗ୍ରାଉଣ୍ଡକୁ ଯାଏ,
ମା ଚେୟାରରେ ବସିବେ, ଷ୍ଟୁଲ ଉପରେ ଯେତେବେଳେ ଗୋଡ଼ ପକେଇବ, ଇଏ ଯିବ ସେ ଷ୍ଟୁଲକୁ ଟାଣିଦେବ, ଷ୍ଟୁଲ ଉପରେ ବସିଯିବ, ମାଙ୍କ ଗୋଡ଼ର ଦୁଇଟା ଗୋଡ଼ ଭିତରେ ଛନ୍ଦି ହେଇକି ତାର ବସିଯିବ, ମେଡିଟେସନ ଚାଲିଥିବ। ତାପରେ କହୁଛନ୍ତି ୱାନ୍ ମର୍ଣ୍ଣିଂ, ଗୋଟାଏ ସକାଳ ହେଇଥାଏ, ହ୍ୱାଇଲ୍ କମିଂ ଫ୍ରମ୍ ଦ ଆଶ୍ରମ, ଆମେ ବାପ ପୁଅ ଦୁଇ ଜଣ ଯାକ କ'ଣ କହୁଛୁ ଆଶ୍ରମ ବାହାରକୁ ପଳେଇ ଆସିଲୁ। ଆଇ ୱାଜ୍ ଗୋଇଂ ହୋମ୍, ତା ଛୁଆଟା କ'ଣ କରୁଥିଲା, ତାକୁ ପଛେ ପଛେ ଆସୁଛି, ସଡନ୍ଲି ଶୁଣିଲା ବେଳକୁ ଗୋଟେ ଲାଉଡ୍ ସ୍କ୍ରିମ୍, ଯୋଉ ଚିତ୍କାର କଲା ପିଲାଟାର, ଗୋଟେ ଚିତ୍କାର ଆସିଲା। ଇଏ ବୁଲିକିରି ଚାହିଁଲା ବେଳକୁ ଦେଖୁଛନ୍ତି କ'ଣ ହେଇଛି, ତାଙ୍କ ପିଲାଟା ପଡ଼ିଯାଇଛି, ବ୍ୟାଡ୍ଲି ହଟ୍, ଖଣ୍ଡିଆ ଖାବରା ହେଇଯାଇଛି। ଏମିତି କ'ଣ ହେଇଛି ନା ତାଙ୍କର ମାନେ କ'ଣ ହେଇଛି, ଡିପ୍ କଟ୍, ମାନେ କପାଳରେ ଗୋଟେ ମାନେ କେମିତି କ'ଣ ପଟି ଯାଇଛି, ରକ୍ତ ଗୁଡ଼ା ଧାର ଧାର ହେଇକିରି ବୋହିବା ଆରମ୍ଭ କରୁଛି। ତାର ପୋଷାକ, ତା ହ୍ୱାଇଟ୍ ସାର୍ଟ ଆଉ ତାର ଯୋଉ ପାଇଜାମା ପିନ୍ଧିଥିଲା, ସେ ସବୁ ଯାକ ରକ୍ତାକ୍ତ ହୋଇଯାଇ ସାରିଲାଣି। ତେଣୁ ସେ ଯେତେବେଳେ ଆଶ୍ରମରେ ଅଛନ୍ତି, ଇଏ ବାପା ଆଗେ ଚାଲିଛି, ପୁଅ ପଛେ ପଛେ ଚାଲିଛି, ପଡ଼ିକିରି ଖଣ୍ଡିଆ ଖାବରା ହେଇକି ଚିତ୍କାର କଲା ଯେମିତି, ଏସବୁ ତାକୁ ଦେଖିଲେ ଦୌଡ଼ିକିରି ଆସିଲେ କ'ଣ କରିବେ। ଆଇ ରାନ୍, କ'ଣ କଲେ, ତୁ ଲିଫ୍ଟ ହିମ୍ ଅପ୍, ସେ ତୋର ଦୌଡ଼ିକି ଆସିଲେ ତାକୁ ଟିକେ ରକ୍ଷା କରି ଟେକିବେ, ଟେକିକିରି ଆଣିକିରି କ'ଣ କରିବେ ଘରକୁ ଆଣିବେ। କିନ୍ତୁ ଏଇ ସମୟରେ କ'ଣ କଲା, ମୁଁ ଦୌଡ଼ିକିରି ଯାଉଛନ୍ତି, ପିଲାଟାକୁ ଉଠେଇକିରି ଆଣିକିରି ତାକୁ ମେଡିକାଲ ନେବେ କି ଔଷଧ ଲଗେଇବେ କି କ'ଣ ତାକୁ କରିବେ। ଏଇ ସମୟରେ କ'ଣ କରିବେ, ସିଏ ଦୌଡ଼ିକିରି ଗଲା ବେଳକୁ ପିଲାଟା ଉଠିକିରି ଦୌଡ଼ିବା ଆରମ୍ଭ କଲା, କେଉଁଠିକି ଉଠି ପଡ଼ିଲା ଏବଂ ଦୌଡ଼ିବା ସିଧାସଳଖ ତାଙ୍କ ଆଡ଼କୁ ନ ଯାଇ ଠିକ୍ ତାଙ୍କ ଅପୋଜିଟ୍ ଡିରେକ୍ସନରେ ତାକୁ ଦୌଡ଼ିଲା। ଦୌଡ଼ି ଦୌଡ଼ି କରି ଗଲା ଆଶ୍ରମ ଭିତରକୁ ପଶିଗଲା, ପଶି ଯାଇକିରି କ'ଣ କଲା, ସିଧା ଆଶ୍ରମ ଭିତରକୁ ପଶିଲା ପଶିଲା ତ ତାକୁ ଡାକିକିରି ଡାକୁଛନ୍ତି, ମାନେ ରହିଯା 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 ଡାକୁଛନ୍ତି, ସିଏ ନ ଶୁଣିକିରି ସିଏ କ'ଣ କଲା, ସିଏ ଦୌଡ଼ିଛି, ତା ପଛେ ପଛେ ତା ବାପା ଡାକୁଛି, ଡାକି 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 ଯାଉଛି, ସିଏ ତାର କିଛି ନାହିଁ। ପିଲାଟା ଦୌଡ଼ି ଦୌଡ଼ିକି ଯାଇକିରି କ'ଣ କଲା, ଷ୍ଟ୍ରେଟ୍ ଷ୍ଟେୟାର କେସ୍ ଚଢ଼ିଲା ଏବଂ କ'ଣ କଲା ନା ମାଆଙ୍କ ରୁମ୍ରେ ଯାଇକିରି ପହଞ୍ଚିଗଲା। ଯେତେବେଳେ ମାଆଙ୍କ ରୁମ୍ରେ ପହଞ୍ଚିଗଲା, ସେଠୁ କ'ଣ କଲା, ଇଏ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ତାଙ୍କ ବାପା ଜୀ, ସେ ଆଶ୍ଚର୍ଯ୍ୟ ଯେଉଁ ସାଧକ ଯିଏ ଲେଖୁଛନ୍ତି, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେଣୁ ଇଏ କହୁଛନ୍ତି, ପିଲାଟା, ମୁଁ ତାର ବାପ, 2 ବର୍ଷର ପିଲାଟା ପଡ଼ିକିରି ଖଣ୍ଡିଆ ଖାବରା ହେଇଛି, ଦେହ ରକ୍ତ ରକ୍ତରେ ଭିଜି ଯାଇଛି, ପୋଷାକ ପୁରା ରକ୍ତରେ ଭିଜି ଯାଇଛି, ମୁଣ୍ଡରୁ ରକ୍ତ ବାହାରୁଛି, ଫୋରହେଡ୍ରୁ ଖଣ୍ଡିଆରୁ ରକ୍ତ ବାହାରୁଛି, ପିଲାଟା ତା ବାପା ପାଖକୁ ନ ଯାଇକିରି ସିଏ ଦୌଡ଼ି ଦୌଡ଼ି ଯାଇକିରି ଆଶ୍ରମ ଭିତରେ ଷ୍ଟେୟାର କେସ୍ ଚଢ଼ି ଯାଇକିରି ମାଆଙ୍କ ରୁମ୍ରେ। ଇଏ କହୁଛନ୍ତି, ଆଇ ୱାଜ୍ ଆଷ୍ଟୋନିଷ୍ଟ, ମୁଁ ଆଶ୍ଚର୍ଯ୍ୟ ହେଇଯାଇଛି, ଆଶ୍ଚର୍ଯ୍ୟ ହେଇକି ଯାଉଛି, କିନ୍ତୁ ସେ ମୋ ପାଖକୁ ନ ଆସିକି ସେ କେମିତି କ'ଣ ଏତେ ଦୂର ଦୌଡ଼ିକିରି ଆସିକିରି ମାଆଙ୍କ ପାଖକୁ ଆସିଲା, କିନ୍ତୁ ମୋର ତ କିଛି କରିବାର ନଥିଲା, ପିଲା ଦୌଡ଼ି ଚାଲିଗଲା। ମା ସେଠୁ କ'ଣ କଲେ, କଟ୍ ହୋଲ୍ଡ ଅଫ୍ ହିମ୍, ତାକୁ ଧରିନେଲେ, ଆସ୍କ ତାକୁ ପଚାରୁଛନ୍ତି, ମାନେ ଫ୍ରେଞ୍ଚରେ ପଚାରୁଛନ୍ତି, ମନ୍ ପେଟିଟ୍ ହ୍ୱାଟ୍ ହାପନ୍, ମନ୍ ପେଟିଟ୍ ମାନେ ହ୍ୱାଟ୍ ହାପନ୍, ତା ଶବ୍ଦରେ ଇଏ ବୁଝିପାରୁଛନ୍ତି ମନ୍ ପେଟିଟ୍, ସେ ପଚାରୁଛନ୍ତି ତା ମାନେ ହେଉଛି ହ୍ୱାଟ୍ ହାପନ୍। ତେଣୁ ହି ୱାଜ୍ ବିଲୋ 3 ଇୟର୍ସ ଅଫ୍ ଏଜ୍, ମାତ୍ର 2 ବର୍ଷର ପିଲାଟା, 2 ବର୍ଷରୁ 2ରୁ 3 ବର୍ଷର ହିସାବରେ। ସେ ପିଲାଟା କ'ଣ କରୁଛି, ମାଆଙ୍କ ସହିତ କନ୍ଭର୍ସେସନ୍ କିଛି ବୁଝିପାରୁନି, ସେ ଇଂଲିଶ ଜାଣିନି କି ଫ୍ରେଞ୍ଚ ଜାଣିନି। ମାଆ ତାକୁ ପଚାରିଛନ୍ତି ମନ୍ ପେଟିଡ୍ ହ୍ୱାଟ୍ ହାପନ୍, ଦୁଇଟା ଯାକ ଗୋଟେ ହିନ୍ଦୀ ଆଉ ଗୋଟେ ନାଇଁ ଗୋଟେ ଇଂଲିଶ ଆଉ ଗୋଟେ ଫ୍ରେଞ୍ଚରେ। ସେ ପିଲା କ'ଣ କରୁଛି ସେତିକିବେଳେ, ଫେଲ୍ ଡାଉନ୍, ପଡ଼ି ସିଧା କ'ଣ କଲା, ଯାଉଥିଲା ପଡ଼ିଗଲା, ପଡ଼ି ଯାଇକିରି କ'ଣ କଲା ଗଡ଼ିଗଲା, ଆଉ କ'ଣ କଲା ତା ଜେଷ୍ଟର ଗୋଟେ ବସିକିରି କହିଦେଲା ଯେ ମୁଁ ସେ ପଡ଼ିଯାଇଛି ରାସ୍ତା ଉପରେ ଆଣ୍ଡ ଏଇଭଳିଆ ଗଡ଼ିଯାଇଛି, ଯେଉଁଥିପାଇଁ କହୁଛି କ'ଣ ହେଉଛି, ସେଇଥିପାଇଁ ରକ୍ତ ଗୁଡ଼ାକ ବୋହି ଯାଉଛି, ହି ୱାଜ୍ ନଟ୍ କ୍ରାଇଙ୍ଗ ନାଓ, କିନ୍ତୁ ସେ ପଡ଼ିଯାଇଛି, ଏସବୁ ଦେଖେଇ ଦେଉଛି, ପଡ଼ିକି ତା ଜେଷ୍ଟରଟା କହିଦେଉଛି, କିନ୍ତୁ ସେ ବର୍ତ୍ତମାନ ଆଉ କନ୍ଦାକନ୍ଦି କରୁନାହାନ୍ତି। ହି ୱାଣ୍ଟେଡ୍ ଟୁ ଏକ୍ସପ୍ଲେନ୍ ଦ ମଦର ହ୍ୱାଟ୍ ଏକ୍ଜାକ୍ଟଲି ହାପନ୍, ଆଉ କାନ୍ଦିଲା ନାହିଁ, ଦୌଡ଼ି ଯାଇକିରି ପହଞ୍ଚିଗଲା, ମା ତାକୁ ପଚାରୁଛନ୍ତି ମନ୍ ପେଟିଟ୍ ମାନେ ହ୍ୱାଟ୍ ହାପନ୍। ଇଏ ପିଲାଟା ମାତ୍ର 2 ବର୍ଷର ପିଲା, ତାକୁ ହିନ୍ଦୀ ଇଂଲିଶ ଜଣା ନାହିଁ, ହିନ୍ଦୀ ଜଣା ନାହିଁ କି ଫ୍ରେଞ୍ଚ ଜଣା ନାହିଁ, ମାଆ ଯୋଉ ଶବ୍ଦ ଦୁଇଟା କହିଲେ ଗୋଟେ ହେଉଛି ଫ୍ରେଞ୍ଚର ଗୋଟେ ହେଉଛି ଇଂଲିଶର। ଇଏ ପିଲାଟା କେମିତି କ'ଣ ବୁଝିଲା, କେମିତି କ'ଣ ଦେଲେ, କାଲଠାରୁ କାଲ ମାଆ ବୁଝନ୍ତି ବୁଝେ, ତେଣୁ ଇଏ କ'ଣ କଲା, ସେଇଠି ପଡ଼ିଗଲା, ପଡ଼ିକିରି ଗଡ଼ିଗଲା, ଗଡ଼ିକିରି ଦେଖେଇଦେଲା ଏଇଭଳିଆ ଆମ ରାସ୍ତା ଉପରେ ପଡ଼ିଯାଇଛି, ଖଣ୍ଡିଆ ହେଇଯାଇଛି, ରକ୍ତ ବାହାରୁଛି, ମୋତେ କଷ୍ଟ ହେଉଛି। ୟାକୁ ଦେଖି ସାରିଲା ପରେ ମାଆ କ'ଣ କରୁଛନ୍ତି, ଦ ମଦର ୱେଣ୍ଟ ଇନ୍, ମାଆ କ'ଣ କହିଲା ଭିତରକୁ ପଶିଗଲେ, ବ୍ରଡ୍ ଫାଷ୍ଟ ଏଡ୍ ଇକ୍ୱିପମେଣ୍ଟ, ଫାଷ୍ଟ ଏଡ୍ ଇକ୍ୱିପମେଣ୍ଟ ଗୁଡ଼ାକୁ ଧରିକିରି ଆସିକିରି ପହଞ୍ଚିଲେ, ୱାଶ୍ ଇଜ୍ ଫୋର୍ ହେଡ୍ ୱିଥ୍ ସ୍ପିରିଟ୍, ସ୍ପିରିଟ୍ ଲଗେଇକି ତାର କପାଳକୁ ମୁଣ୍ଡକୁ ଧୋଇଦେଲେ, ବ୍ୟାଣ୍ଡେଜ୍ ହିମ୍ ନାଇସ୍ଲି, ତା ହାତ ମାଆ କ'ଣ କଲେ, ସେଟାକୁ ବ୍ୟାଣ୍ଡେଜ୍ କରିଦେଲେ ଆଣ୍ଡ ଗିଭ୍ ହିମ୍ ଲଟ୍ ଅଫ୍ ଲଭ୍ ଆଣ୍ଡ ସୋଲେସ୍, ତାକୁ ଭଲ ପାଇଲେ, ଲଭ୍ ଆଣ୍ଡ ସୋଲେସ୍ ସ୍ପିକିଂ ଇନ୍ ଫ୍ରେଞ୍ଚ, ତାକୁ ମଧ୍ୟ ଫ୍ରେଞ୍ଚରେ କହୁଛି, ସିଏ ତାର କ'ଣ ବୁଝିଛି ନାହିଁ, ଆଉ କନ୍ଦା ବୋବା ନାହିଁ, କଷ୍ଟ ନାହିଁ, ତାର ପିଲାଟା ଆରାମରେ ବସିଛି, ଆଣ୍ଡ ଅଲସୋ ଗେଭ୍ ନାଇସ୍ ସୁଇଟ୍ସ ଆଣ୍ଡ ସେଣ୍ଟ ହିମ୍ ହୋମ୍ ୱିଥ୍ ମି, କଥାବାର୍ତ୍ତା କଲେ, ଲଭ୍ ସୋଲେସ୍ ଦେଲେ ସାନ୍ତ୍ୱନା, ଫ୍ରେଞ୍ଚରେ କଥାବାର୍ତ୍ତା କଲେ, ଏବଂ କିଛି ଗଲାବେଳକୁ କିଛି ତାକୁ ମିଠା ଚକୋଲେଟ୍ ଯାହା ଦେବା କଥା ଦେଲେ, ଏବଂ ଶେଷକୁ କ'ଣ କଲେ, ମୋ ହାତରେ ବିଦା କରିଦେଲେ, ଦେଖି ବିଦା କରିଦେଲେ, ମୁଁ ସେମିତି ଚାହିଁକିରି ରହିଛି। ତାପରେ ସେ ସାଧକ ଯାହା କମେଣ୍ଟ ଦେଉଛନ୍ତି ତାହା ହେଉଛି ଦେଖିବା କଥା, କିନ୍ତୁ ଆକ୍ଚୁଆଲି ଆଉ ଗୋଟେ ଇନ୍ଷ୍ଟାନ୍ସରେ ମୁଁ ଆପଣଙ୍କୁ କହିଥିଲି, ମୁଁ ଆସିବି ଇଏ ସାଧକଙ୍କର ସରୁ, ତାପରେ ମୁଁ ସେ ଇନ୍ଷ୍ଟାନ୍ସରେ ସେଥିରେ ଯାହା କହିଥିଲି ତାକୁ କହୁଛି। ଏଥିରେ ଇଏ ସାଧକ ଯିଏ ଯିଏ ପିଲାର ବାପା, ସିଏ ଯେତେବେଳେ ନେଇକିରି ଯାଉଛନ୍ତି, ତାଙ୍କର ଧାରଣା କ'ଣ ହେଉଛି, ଦିସ୍ ଇଜ୍ ଆନ୍ ଏକ୍ସାମ୍ପଲ୍ ଅଫ୍ ଡିପ୍ ଡିଭାଇନ୍ ଲଭ୍,
କହୁଛନ୍ତି ଏଇ ହେଉଛି ଡିପ୍ ଡିଭାଇନ୍ ର ଗଭୀର ଅବର୍ଣ୍ଣନୀୟ ଦିବ୍ୟ ପ୍ରେମର ଯଥାର୍ଥ ପ୍ରତି ହେଉଛି କ'ଣ ଏକ୍ସାମ୍ପଲ୍ ଦାଟ୍ ଏ ସ୍ମଲ୍ ଚାଇଲ୍ଡ ହ୍ୱେନ୍ ହଟ୍ ଗୋଟିଏ ଛୋଟିଆ ପିଲା ପଡ଼ିକିରି ରକ୍ତାକ୍ତ ହେଇଯାଇଛି, ଖଣ୍ଡିଆ ଖବରା ହେଇଯାଇଛି, ଇନଷ୍ଟେଡ୍ ଅଫ୍ କମିଂ ଟୁ ଇଜ୍ ମଦର୍ ଅର୍ ଫଦର୍, ତା ମା ବାପାଙ୍କ ପାଖକୁ ଦୌଡ଼ି ଆସିକିରି ସାନ୍ତ୍ୱନା ନ ପାଇକିରି କ'ଣ କରୁଛି, ହୁ ଇଜ୍ ଜଷ୍ଟ କ୍ଲୋଜ୍ ଟୁ ହିମ୍, ଯେଉଁ ମା ବାପା ତାର ଅତ୍ୟଧିକ କ୍ଲୋଜ୍, ତାଙ୍କ ପାଖକୁ ସେ ନ ଯାଇକିରି ସେ ବର୍ତ୍ତମାନ କ'ଣ କରୁଛି, ଟର୍ନସ୍ ବ୍ୟାକ୍, ପଛକୁ ଫେରି ଯାଉଛି, ଆଣ୍ଡ ରନ୍ସ ଟୁ ଦ ଡିଭାଇନ୍ ମଦର୍, ପଛକୁ ଫେରି ବାପାକୁ ନେଗ୍ଲେକ୍ଟ କରି ମା ଡିଭାଇନ୍ ମଦରଙ୍କ ପାଖକୁ ଦୌଡ଼ି ଯାଉଛି, ହୁ ଇଜ୍ ମୋର କ୍ଲୋଜର୍ ଟୁ ହିଜ୍ ସାଇକିକ୍, ବାପା ମା ନୁହନ୍ତି, ଯେଉଁ ଡିଭାଇନ୍ ମଦରଙ୍କ ପାଖକୁ ସେ ଯାଉଛି ବାପା ମାଙ୍କୁ ଇଗ୍ନୋର କରିକିରି ପଛ କରିକିରି, ସିଏ ହେଉଛନ୍ତି ବାପା ମାଙ୍କର ସମ୍ପର୍କ ହେଉଛି ବାହ୍ୟ ଏକ୍ସଟର୍ନାଲ୍ ସମ୍ପର୍କ, କିନ୍ତୁ ମାଙ୍କ ସହିତ କ୍ଲୋଜର୍ ଟୁ ହିଜ୍ ସାଇକିକ୍, ତାର ଚୈତ୍ୟ ସତ୍ତାର ଅତ୍ୟଧିକ ସେ ହେଉଛନ୍ତି ପାଖାପାଖି, ତେଣୁ ସେ କ'ଣ କରୁଛି, ତାଙ୍କୁ ସେ ଚାଲି ଯାଉଛି ତାଙ୍କରି ପାଖକୁ, ତେଣୁ ପିଲାଟା କହୁଛି ଦେଖ ଆମେ ମା ବାପା ସେଠି ବସିକିରି ଭାବୁଛି ହେଉଛି ସମ୍ପର୍କ ହେଉଛି ଏଇଭଳିଆ, ସମ୍ପର୍କର ସେତୁ ହେଉଛି ଏଇଭଳିଆ, କିନ୍ତୁ ସେଠି ମୁଁ ଆଉ ଗୋଟେ ଇନଷ୍ଟାନ୍ସରେ ଆପଣଙ୍କୁ କହିଥିଲି, ଏଇ ଯେଉଁ ଏକ୍ଜାମ୍ପଲ୍ କହିଥିଲି ମା ପିଲା ମା ଗୋଟେ ତାମିଲ ଲେଡ଼ିଟେ ତା ଛୁଆକୁ ଧରିକି ଖେଳଉଛି ପଡ଼ିଯିବାର, ଏଇଭଳି ଅବସ୍ଥା ସବୁ କରିସାରିଲା ପରେ ଇଏ ଯେମିତି କହୁଛି ମନ ମାନେ ତ ଲାଷ୍ଟ କନକ୍ଲୁଜନଟା ହେଉଛି ସେଇଭଳିଆ ପଡ଼ିଯାଉଛି, ମା ତାକୁ ପଚାରୁଛନ୍ତି, ସେ ଉଠିକି ଜେସରେ କହିଦେଉଛି, ତାକୁ ଏଇ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିଲି, କିନ୍ତୁ ବର୍ତ୍ତମାନ ଏଠି ଯେମିତି ଭାବୁଛି ଯେ ପିଲାଟା ପଡ଼ି ଖଣ୍ଡିଆ ଖାବରା ହେଇ ରକ୍ତାକ୍ତ ହେଇ ଚିତ୍କାର କରିକିରି ଶେଷକୁ ସେ ପଛ ମୁହଁ ବୁଲେଇକିରି ଚାଲିଯାଉଛି, ଏବଂ ତାର ସମ୍ପର୍କ ମା ବାପାଙ୍କ ସହିତ ଫିଜିକାଲ ସମ୍ପର୍କକୁ ଭୁଲିକିରି, ଯିଏକି ସାଇକିକ ସମ୍ପର୍କ ଯାହା ସହିତ ଅଛି ପିଓର ଡିଭାଇନ୍ ଲଭ୍ରେ ଯିଏ ଅନୁବନ୍ଧିତ, ଏଇ ଛୋଟ ପିଲାଟା ସେଠିକି ଚାଲି ଯାଉଛି, ମା ସିଏ ଏମିତି ପିଲାଟାକୁ ବସିକିରି ଭାବିକିରି ବାପା ତାକୁ ନେଇ ଆସୁଛି, କିନ୍ତୁ ସେ ତା ମା ଯୋଉଠି ସେଠି ତାର ଯୋଉ ଫାଟରୁ ଯାହା ବାହାରିଥିଲା, ହ୍ୱେନ୍ ଦ ଡିଭାଇନ୍ ମଦର ହାଜ୍ କମ୍ ଡାଉନ୍ ଇନ୍ ଟୁ ଦ ହ୍ୟୁମାନ୍ ମଦର ଲେବୁଲ୍, ହ୍ୱାଟ୍ ଇଜ୍ ମାଇ ରୋଲ୍, ଯେତେବେଳେ ଦିବ୍ୟ ଜନନୀ ହାଜ୍ କମ୍ ଡାଉନ୍ ଇନ୍ ଟୁ ଦ ହ୍ୟୁମାନ୍ ମଦର ଲେବୁଲ୍, ଯେତେବେଳେ ଗୋଟିଏ ମାନୁଷୀ ମା ପାଲଟି ଯାଇଛନ୍ତି, ପିଲାଟାର ସେବା ଶୁଶ୍ରୂଷା କରୁଛନ୍ତି, ତାକୁ ଯେତେବେଳେ ସାନ୍ତ୍ୱନା ଦେଉଛନ୍ତି, ହାତରେ ମିଠା ଧରି ଦେଉଛନ୍ତି, ହ୍ୱାଟ୍ ଇଜ୍ ମାଇ ରୋଲ୍, ମୋର ଏଠି ଆଗରେ ଭୂମିକା କ'ଣ ଅଛି, ତେଣୁ ସେତେବେଳର ତାମିଲ ଲେଡ଼ି ଡରି ଯାଇକିରି ଭାବୁଥିଲା କ'ଣ କେଉଁଠି ହେଇଯିବ, କିନ୍ତୁ ଯେତେବେଳେ ଦେଖିସାରିଲା ପରେ ଦିବ୍ୟ ଜନନୀଙ୍କର ଏଇ ଯେଉଁ ସେବା ସଲେସ ପ୍ରେମ ମିଠା ବଣ୍ଟା, ତାକୁ ଯେଉଁ ସେବା ଦେଖିସାରିଲା ପରେ କହୁଛନ୍ତି ହ୍ୱାଟ୍ ଇଜ୍ ମାଇ ରୋଲ୍, ହ୍ୱେନ୍ ଦ ଡିଭାଇନ୍ ମଦର ହାଜ୍ କମ୍ ଡାଉନ୍ ଇନ୍ ଟୁ ଦ ହ୍ୟୁମାନ୍ ମଦର ରେବୁଲ୍, ହ୍ୱାଟ୍ ଇଜ୍ ମାଇ ରୋଲ୍, ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କେଉଁଠି ରହିଛୁ, କେଉଁ ପ୍ରକାର ସାଧନା କରୁଛୁ, କେମିତି କରୁଛୁ, ଯାହା ହଉ ଆଉ 2-4 ମିନିଟ୍ ଅଛି, ମୁଁ ତା ଭିତରେ ଆଉ 4-5ଟି ଲାଇନ୍ ମାତ୍ର ପଢ଼ି ଦେଇକରି ତାକୁ କନକ୍ଲୁଡ଼ କରିବା ଏବଂ ବନ୍ଦ କରିବା। ଅନ୍ ଏ ସ୍ଲୋ ଟ୍ରେମ୍ବ୍ଲିଂ ବ୍ୟାଙ୍କ ବିଟୱିନ୍ ନାଇଟ୍ ଆଣ୍ଡ ଡେ ଦେ ସାଇନ୍ ଲାଇକ୍ ଭିଜିଟାଣ୍ଟ ଫ୍ରମ୍ ଦ ମର୍ଣ୍ଣିଂ ଷ୍ଟାର ସାଟିସ୍ଫାଏଡ୍ ବିଗିନିଂସ୍ ଅଫ୍ ଏ ପରଫେକ୍ସନ୍ ଫାଷ୍ଟ ଟ୍ରେମୁଲସ୍ ଇମାଜିନିଂସ୍ ଅଫ୍ ଏ ହବ୍ ଇନ୍ ହେଭନ୍ଲି ୱାର୍ଲ୍ଡ ଦେ ମିଙ୍ଗଲ୍ ଇନ୍ ଏ ପାସନ୍ ଅଫ୍ ପରସୁଇଟ୍ ଫିଲ୍ଡ ୱିଥ୍ ଏ ସ୍ପ୍ରେ ଅଫ୍ ଜୟ ଠୁ ସ୍ଲାଇଡ୍ ଟୁ ଟାୟାର। କି କଳ୍ପନା ବାସ୍ତବିକ, ଆପଣମାନଙ୍କ ପାଖରେ ହୁଏତ ବହି ଥାଇପାରେ ନ ଥାଇପାରେ ମୁଁ ଜାଣିନାହିଁ, କିନ୍ତୁ ଆପଣମାନଙ୍କର ସେତିକି ହୃଦୟ ଅଛି, ଆପଣଙ୍କ ସେତିକି ପ୍ରସ୍ତୁତି ଅଛି, ଲାଇଫ୍ ଡିଭାଇନ୍ ସାବିତ୍ରୀ ଏଇସବୁ ଯେଉଁ ପ୍ରଚଣ୍ଡ ତୋଫାନ ବହି ଯାଉଛି ତାକୁ ବସିକିରି ଆପଣମାନେ ଅନ୍ତତ ଭିତରକୁ ନେଉଛନ୍ତି, ତାଠାରୁ ଆପଣଙ୍କୁ ପ୍ରଣାମ କରିବା କଥା, କାରଣ ମୁଁ ଜାଣିପାରୁନି ସେଇଭଳିଆ ଧୈର୍ଯ୍ୟ ସେଇଭଳିଆ ସାଧନା ମୋର ଅଛି କି ନାହିଁ, କିନ୍ତୁ ବାସ୍ତବତା ହେଉଛି ଦେଖନ୍ତୁ, ଅନ୍ ଏ ସ୍ଲୋ ଟ୍ରେମ୍ବ୍ଲିଂ ବିଙ୍ଗ ବିଟୱିନ୍ ନାଇଟ୍ ଆଣ୍ଡ ଡେ ଟ୍ରେମ୍ବ୍ଲିଂ ବ୍ରିଙ୍କ ବିଟୱିନ୍ ନାଇଟ୍ ଆଣ୍ଡ ଡେ ଦେ ସାଇନ୍ ଲାଇକ୍ ଭିଜିଟାନ୍ସ ଫ୍ରମ୍ ଦ ମର୍ଣ୍ଣିଂ ଷ୍ଟାର ମର୍ଣ୍ଣିଂ ଷ୍ଟାରରୁ ଭିଜିଟାଣ୍ଟ କରି ସେମାନେ ଓହ୍ଲେଇ ଆସିଛନ୍ତି ସାଟିସ୍ଫାଏଡ୍ ବିଗିନିଂସ୍ ଅଫ୍ ପରଫେକ୍ସନ୍, ସେଡ଼ୁଛନ୍ତି କ'ଣ ପରଫେକ୍ସନ୍ର ସାଟିସ୍ଫାଏଡ୍ ବିଗିନିଂସ୍ ଅୟମ ଆରମ୍ଭ ଫାଷ୍ଟ ଟ୍ରେମୁଲସ୍ ଇମାଜିନିଂସ୍ ଅଫ୍ ଦ ହେଭନ୍ଲି ୱାର୍ଲ୍ଡ, ଏ ଯେଉଁ ସ୍ୱର୍ଗୀୟ ପୃଥିବୀ ଅଛି ହେଭନ୍ଲି ୱାର୍ଲ୍ଡର ଫାଷ୍ଟ ଟ୍ରେମୁଲସ୍ ଇମାଜିନିଂସ୍ ଇମାଜିନେସନ୍ ଦେ ମିଙ୍ଗିଲ୍ ଇନ୍ ଏ ପାସନ୍ ଅଫ୍ ପରସୁଇଟ୍, ଯେଉଁ ପରସୁଇଟ୍ କାଲି ଆପଣ ପଢ଼ୁଛନ୍ତି ସାବିତ୍ରୀ ପଢ଼ୁଛନ୍ତି ପରସୁଇଟ୍ ଅଫ୍ ଦ ଅନ୍ନୋନ୍ ପଢ଼ିବାକୁ ଯିବେ ପୁଣି ଶନିବାର ପଢ଼ିବେ ଦେ ମିଙ୍ଗିଲ୍ ଇନ୍ ଏ ପାସନ୍ ଅଫ୍ ପରସୁଇଟ୍ ଫିଲ୍ଡ ୱିଥ୍ ଏ ସ୍ପ୍ରେ ଅଫ୍ ଜୟ ଠୁ ସ୍ଲାଇଡ୍ ଟୁ ଟାୟାର, କେବଳ ଆନନ୍ଦ ଆନନ୍ଦର ସ୍ପ୍ରେ ଯିଏକି କ୍ଲାନ୍ତ ହୁଏନି ଯେ ଠୁ ସ୍ଲାଇଡ୍ ଟୁ ଟାୟାର, ତେଣୁ ତାରି ଭିତରେ ଦେଇ ବିଛୁଛନ୍ତି, ଯାହା ହଉ ପଢ଼ିବା ଦେ ଗ୍ଲିସିନ୍ ଅନ୍ ଦ ଟ୍ରେମୁଲସ୍ ବର୍ଡର୍ ବିଟୱିନ୍ ନାଇଟ୍ ଆଣ୍ଡ ଡେ, ତାହାରି ଭିତରେ ସେମାନେ କ'ଣ କରୁଛନ୍ତି ଦେ ଗ୍ଲିସିନ୍ ଲାଇକ୍ ଭିଜିଟର୍ସ ଫ୍ରମ୍ ଆନାଦର୍ ପ୍ଲାନେଟ୍, କୋଉଠୁ ଏଠୁ ଯେମିତି ନୁହେଁ
ଭିନ୍ନ ପ୍ଲାନେଟରୁ ସେମାନେ ଆସିଛନ୍ତି, ଯାହାକୁ ବି ଗ୍ରାସ କରିପାରୁନି, କାରଣ ପାର୍ଥିବ ଆଟ୍ମୋସ୍ଫିୟର ଭିତରେ ସେଗୁଡ଼ା ସବୁ ଦେଖାଯାଏନି। ଆଉ କ'ଣ କହୁଛନ୍ତି, କଣ୍ଟେଣ୍ଟେଡ୍ ବିଗିନିଂସ ଅଫ୍ ଏ ପରଫେକ୍ସନ୍ ଟୁ କମ୍, ଯେଉଁ କ'ଣ ହେଉଛି, ଯେଉଁ ପରଫେକ୍ସନ୍ ଆଗକୁ ଆସୁଛି। ଦ ଫାଷ୍ଟ ଭେଗ୍ ଇମାଜିନିଂସ ଅଫ୍ ଏ ହେଭନ୍ଲି ୱାର୍ଲ୍ଡ, ଆରମ୍ଭ ମାତ୍ର ହେଇଛି ଯେଉଁ ସ୍ୱର୍ଗୀୟ ପୃଥିବୀ ଯେଉଁ ତିଆରି ହେବ, ତାର ଫାଷ୍ଟ ଭେଗ୍ ଇମାଜିନେସନ୍ସ, ପ୍ରଥମ ଅନ୍ରିଅଲ୍ ଏବଂ ଇମାଜିନେସନ୍। ଦେ ମିଙ୍ଗିଲ୍ ଟୁ ଇଚ୍ ଅଦର୍ ଇନ୍ ଆନ୍ ଇଣ୍ଟେନ୍ସିଟି ଅଫ୍ ପରସୁଇଟ୍, ପରସ୍ପର ଭିତରେ ମିଶି ଯାଉଛନ୍ତି କେମିତି ନା ଗୋଟିଏ ଇଣ୍ଟେନ୍ସିଟି ଅଫ୍ ପରସୁଇଟ୍, ସେ ଯେଉଁ ଅନ୍ୱେଷଣ, ତାରି ଭିତରେ ପରସ୍ପର ସହିତ ସେମାନେ ମିଙ୍ଗିଲ୍ ମିଶି ଯାଉଛନ୍ତି। ଦେ ଆର୍ ଏଭର୍ ଫିଟିଂ, ସବୁବେଳେ ସେମାନେ ଚଳମାନ, ସଦା ଚଳଦଳ ଚାଲୁଛି, ଏଭର୍ ଫିଟିଂ। ଭାଇବ୍ରେଟିଂ ୱିଥ୍ ଏ ସ୍ପାର୍କଲ୍ ଅଫ୍ ଜୟ, ଭାଇବ୍ରେସନ୍ ହେଉଛି କେମିତି, ୱିଥ୍ ଏ ସ୍ପାର୍କଲ୍ ଅଫ୍ ଜୟ, ଆନନ୍ଦର ସ୍ରୋତ ବହି ଆସୁଛି। ଦିଟ୍ ଇଜ୍ ଟୁ ଲିଟିଲ୍ ଟୁ ବି ଫଟିକ୍, ଯେଉଁ ଆନନ୍ଦର କ୍ଲାନ୍ତି ନାହିଁ, ଯେଉଁ ଆନନ୍ଦଟା ସରିବ ନାହିଁ, ଅସରନ୍ତି ତାରି ଭିତରେ ଦେଇଯାଉଛି। ଯାହା ହଉ, ଆମେ ସମୟ ପ୍ରାୟ ହେଇଆସୁଛି, ଆମେ ଆଜି ଯାହା ପଢ଼ିଲେ ବଡ଼ ଜିନିଷ, କର୍ମବାଦ ସିଦ୍ଧାନ୍ତ ଆଉ ଅନୁସିଦ୍ଧାନ୍ତ, ତାକୁ ଆମେ ଅନୁଭବ କଲେ କର୍ମ ହେଉଛି କେମିତି କ'ଣ ଆମମାନଙ୍କର ଏକମାତ୍ର ସହାୟତା, ଅନ୍ୟ କିଛି ନାହିଁ। କର୍ମ ନିୟନ୍ତା, କର୍ମ ହେଉଛି ଭାଗ୍ୟର ନିୟନ୍ତା, କର୍ମ ହେଉଛି ଆମର ଭବିଷ୍ୟତ, ଆପଣମାନେ ଜାଣିଲେ। ଏକ୍ଜାମ୍ପଲ୍ ମଧ୍ୟ ଆମେ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ୍ ଦେଇଛନ୍ତି, ବିଭିନ୍ନ ପ୍ରକାରରେ ରାମଙ୍କର, ସୀତାଙ୍କର ଏକ୍ଜାମ୍ପଲ୍ ଦେଇଛନ୍ତି, ଦଶରଥଙ୍କର ଏକ୍ଜାମ୍ପଲ୍ ଦେଇଛନ୍ତି, ତାରି ଭିତରେ ଆମେ ମଧ୍ୟ ଦେଇଛନ୍ତି ଦ୍ରୌପଦୀଙ୍କର ଏକ୍ଜାମ୍ପଲ୍ ଦେଇଛନ୍ତି, ଶ୍ରୀକୃଷ୍ଣ ଜରାସଙ୍କ ଏକ୍ଜାମ୍ପଲ୍ ମଧ୍ୟ ଦେଇଛନ୍ତି, ଭୀଷ୍ମଙ୍କ ଏକ୍ଜାମ୍ପଲ୍ ମଧ୍ୟ ଦେଇଛନ୍ତି, ତାରି ଭିତରେ ଆମେ ମଧ୍ୟ ଦେଖିଛନ୍ତି ଅଭିମନ୍ୟୁର ଏକ୍ଜାମ୍ପଲ୍ ଦେଇଛନ୍ତି, ଯେତେବେଳେ ଚକ୍ରବ୍ୟୁହର ଏକ୍ଜାମ୍ପଲ୍ ଦେଇଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଭାବୁଛୁ ଆମେ ଦୁନିଆରେ ଅନେକ କିଛି ଅଛି, କିନ୍ତୁ କର୍ମ ହେଉଛି ସବୁକିଛି। ଉଦ୍ଧବ କର୍ମ କେତେ ତୁ ପଚାରୁ, କର୍ମ ତୋହର ନିଜ ଉପରୁ। ତେଣୁ ସେଇ କର୍ମ ହେଉଛି ଆମର ସ୍ରଷ୍ଟା, କର୍ମ ହେଉଛି ଆମର ନିୟନ୍ତା, କର୍ମ ହେଉଛି ଆମର ସବୁକିଛି। ତେଣୁ କର୍ମକୁ ଯଦି ଆମେ ସୁଧାରି ଦେଇପାରିବୁ, ଭାଗ୍ୟ ସୁଧାରିଯିବ। ଭାଗ୍ୟ ଯଦି ସୁଧାରିଯାଏ, ତାହେଲେ ଭବିଷ୍ୟତ ଏବଂ ଭାବି ଜନ୍ମ ଗୁଡ଼ା ମଧ୍ୟ ସୁଧୁରିଯିବ। ତେଣୁ ଅନ୍ତତଃ ଏତିକି ବେଳେ ଆମେ ଚେଷ୍ଟା କରିବା ସେଇ କର୍ମକୁ ମହୀୟାନ କରିବା, ଗରିୟାନ କରିବା। ଯଦି କର୍ମ ମହୀୟାନ ଗରିୟାନ ହେବ, ଯେଉଁ ପୃଥିବୀ ଭିତରେ ଆମେ କ୍ଷୁଦ୍ରତା ଭିତରେ ହଉଛୁ, ତାକୁ ଅତିକ୍ରମ କରି ଚାଲିଯିବା, ଏବଂ ଅତିକ୍ରମ କରିସାରିଲା ପରେ ଯେଉଁ ରିୟଲ ଗୁଡ଼ାକ ଆସିବ, ଯେଉଁ ରାଜ୍ୟ ଗୁଡ଼ାକ ଆସିବ, ଯାହାକୁ ଆମେ ଅନୁଭବ କରୁଛନ୍ତି, ଯାହା ଭିତରେ ଆମେ ଦେଖୁଛନ୍ତି, ଯାହାକୁ କେବେ କଳ୍ପନା ବି କରିନାହାନ୍ତି ସାବିତ୍ରୀ, ଯାହା ଭିତରେ ଯାଉଛନ୍ତି, ସେହିଭଳିଆ ସୁପର ନ୍ୟାଚୁରାଲ ସ୍ୱର୍ଗ ଗୁଡ଼ାକୁ ଯାଇକରି ଆମେ ମୃତ୍ୟୁ ଉପରେ ବିଜୟ ଲାଭ କରିବା। ଏବଂ ସେଥିପାଇଁ ମୁଖ୍ୟତଃ ପ୍ରଧାନ ଜିନିଷ ହେଉଛି କ'ଣ ନା, କର୍ମକୁ ସଜାଡ଼ିବା, ସଚେତନ ହେବା, କର୍ମକୁ ତାରି ଉପରେ ତାକୁ ନ ସଜାଡ଼ିକରି ଆମେ ଜୀବନରେ ବିଜୟ ଲାଭ କରିବାକୁ ପ୍ରଚେଷ୍ଟା କରିବା। ଆମେ ରଖିବା ସନ୍ଦେହ।